Hello students, welcome to the channel Smart Study Education Point. तो ମୁଁ ତୁମମାନଙ୍କର ସେ ଅନୁସାର CPET PG Education ଆଉ MOD ପାଇଁ ଆମର ପ୍ରିପାରେସନ ଚାଲିଛି। ଫାଇନାଲ ମକ୍ ଟେଷ୍ଟ ର ଗୋଟେ ଭିଡିଓ କ୍ଲାସ ନମ୍ବର 1 ଭିଡିଓ ଅପଲୋଡ ହେଇଯାଇଛି। ଏବେ ଫାଇନାଲ ମକ୍ ଟେଷ୍ଟ ର କ୍ଲାସ ନମ୍ବର 2 ଭିଡିଓ ଯୋଉଟା ତୁମର 5 ତାରିଖ ଏକ୍ସାମ ଅଛି ହେଲ୍ପଫୁଲ କରିବ ତୁମର ଏକ୍ସାମ ପାଇଁ। ତା ସହିତ MOD ପିଲା ଯୋଉମାନଙ୍କର ଏକ୍ସାମ ଜୁନ୍ ଅଛି ତାକୁ ବି ମଧ୍ୟ ହେଲ୍ପଫୁଲ କରିବ। ତ ଭିଡିଓଟି ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବ ଏବଂ ସେୟାର କରିବ ତୁମ ସାଙ୍ଗମାନଙ୍କୁ ଯୋଉମାନେ ତାଙ୍କର ଏକ୍ସାମ ଆଗକୁ ଅଛି ସେମାନଙ୍କୁ ମଧ୍ୟ ହେଲ୍ପଫୁଲ କରିବ এই ଭିଡିଓଟି। ଚାଲନ୍ତୁ 80ଟା କ୍ୱେଶ୍ଚନ ଆସୁଛି ବଛା ବଛା 80ଟା କ୍ୱେଶ୍ଚନ ଯୋଉ କ୍ୱେଶ୍ଚନ ରହୁଛି ମୋଷ୍ଟ କ୍ୱେଶ୍ଚନ ତୁମର ଏକ୍ସାମ ରେ ଆସିବ ସେମ୍ ରିଲେଟେଡ ନହେଲେ ସେମ୍ କ୍ୱେଶ୍ଚନ ହିଁ ଆସିବ ତୁମ ଏକ୍ସାମ ରେ। ତ ପ୍ରଥମ କ୍ୱେଶ୍ଚନ କଣ ରହୁଛି ଦି ଡିସିପ୍ଲିନ which studies the activity of the individual in relation to his environment is called। ତ କହିଲା ଯୋଉ ଡିସିପ୍ଲିନ ଯାହାକି ଷ୍ଟଡି କରୁଛି ଗୋଟେ ଇଣ୍ଡିଭିଜୁଆଲ ଆକ୍ଟିଭିଟି କଣ ଆକ୍ଟିଭିଟି କୁ ଷ୍ଟଡି କରୁଛି ଯୋଉଟା in relation to the its environment को related କରି ଗୋଟେ individual activity को study କରୁଛି ତାକୁ ଆମେ କଣ କହିବା individual କହିବା ବ୍ୟକ୍ତି କଥା କହିଛି ଆଉ ବ୍ୟକ୍ତିର activity ଯୋଉ ଗୁଣ ଗୁଡିକ ଯୋଉ ଗୁଡିକ କରୁଛି କାମ ଗୁଡିକ କରୁଛି ତାକୁ study କରିବାକୁ କଣ କହିବା ଫିଲୋସଫି କହିବା ନା ସୋସିଓଲୋଜି ନା ସାଇକୋଲୋଜି ନା ଅଲ୍ ଅଫ୍ ଦ ଆବଭ୍। ଏହାର ରାଇଟ ଆନ୍ସର କଣ ହବ ପିଲାମାନେ କଣ ହବ ସାଇକୋଲୋଜି ହବ ଅପସନ ନମ୍ବର ସି ହଉଛି ଏହାର ରାଇଟ ଆନ୍ସର ଯୋଉଟା କଣ କରୁଛି ଫୋକସ କଣ କରୁଛି ସାଇକୋଲୋଜି ଷ୍ଟଡି ଅଫ ହ୍ୟୁମାନ ବିହେଭିୟର କାହାକୁ ଷ୍ଟଡି କରୁଛି ସାଇକୋଲୋଜି ହ୍ୟୁମାନ ବିହେଭିୟର ତୁମର ଯୋଉ ରହିଲା ମଣିଷର ବା ଗୋଟେ ଇଣ୍ଡିଭିଜୁଆଲ ବିହେଭିୟର କୁ ସାଇକୋଲୋଜି ଷ୍ଟଡି କରୁଛି ଯାହାର ଫୋକସ ରହୁଛି ହାଉ ଇଟ୍ ଇଜ ଇନଫ୍ଲୁଏନ୍ସ ବାଇ ଭେରିୟସ୍ ଏନଭାୟରମେଣ୍ଟ ଫ୍ୟାକ୍ଟର। ତ ମଣିଷର ଯୋଉ ବିହେଭିୟର ବା ବ୍ୟବହାରଟା କେମିତି ଇନଫ୍ଲୁଏନ୍ସ ହଉଛି ଡିଫରେଣ୍ଟ ଟାଇପ୍ସ ଅଫ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଦ୍ୱାରା ତାର ଚେଞ୍ଜେସ ଦେଖିବା ପାଇଁ ମିଳୁଛି ଲାଇକ ଫିଜିକାଲ ହଉ ସୋସିଆଲ ହଉ କଲଚରାଲ ହଉ ଏଇ ସବୁ ସରାଉଣ୍ଡିଂ ଦ୍ୱାରା ମଣିଷର ବିହେଭିୟର ଇଣ୍ଡିଭିଜୁଆଲ ଯୋଉ ବିହେଭିୟର ଟା କେମିତି ଇନଫ୍ଲୁଏନ୍ସ ହଉଛି ତ ତାକୁ ଆମେ କଣ କହୁଛେ ସାଇକୋଲୋଜି। ଦେନ୍ କଣ ଦି ମେନ୍ ଫୋକସ ଅଫ ଇନଷ୍ଟ୍ରକ୍ସନାଲ ଟେକ୍ନୋଲୋଜି ଇଜ ଅନ୍ जो इंस्ट्रक्शनल टेक्नोलॉजी डिफरेंट टाइप्स ऑफ इंस्ट्रक्शनल टेक्नोलॉजी आम यूज करूँ तार मेन फोकस कौन रोचे लर्निंग प्रोवाइड करुच्ची एजुकेशन प्रोवाइड करुच्ची टेक्नोलॉजी रोचे सब तीन टा जिनस इनक्लूड रोचे जो तुम इंस्ट्रक्शनल टेक्नोलॉजी तो यहाँ राइट आंसर कौन हम ऑल ऑफ द एबव बट स्पेसिफिकाली देखा गने जो रहा हूँ ऑल ऑफ द एबव जदि न दे था तो या केवल लर्निंग टा रही था मेन फोकस कौन रोचे इंस्ट्रक्शनल टेक्नोलॉजी केमी लर्निंग प्रोवाइड कर ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଚାଇଲ୍ଡ କୁ ସେଇଟାର ହେଲ୍ପ କରୁଛି କଣ ତୁମର ଇନଷ୍ଟ୍ରକ୍ସନାଲ ଟେକ୍ନୋଲୋଜି। ଦେନ୍ କଣ ହଉଛି ଫିଲୋସଫି ଏମ୍ସ ଇଟ୍ ପ୍ରେଜେଣ୍ଟିଂ ଯୋଉ ଫିଲୋସଫିର ଏମ୍ସ ଟା କଣ ପ୍ରେଜେଣ୍ଟ କରୁଛି କମ୍ପ୍ରିହେନ୍ସିଭ ଭ୍ୟୁ ଅଫ ନେଚର universal explanation of the nature of things answer to general and universal question। ତ ଫିଲୋସଫି ଟା ଗୋଟେ comprehensive view of nature କହିବା କାହିଁକି ଫିଲୋସଫିରେ ତୁମର ନ୍ୟାଚୁରାଲିଷ୍ଟିକ ଫିଲୋସଫି ଆସୁଅଛି ତା ସହିତ କଣ ହଉଛି ୟୁନିଭର୍ସିଆଲ ଏକ୍ସପ୍ଲେନେସନ ଅଫ ଦ ନେଚର ଅଫ ଥିଙ୍ଗ ଯୋଉ ନେଚର ଯୋଉ ଏକ୍ଜିଷ୍ଟେନ୍ସ ରିଆଲିଟି ନଲେଜ ଭ୍ୟାଲୁ ଏଇ ସବୁ ଜିନିଷ ଉପରେ ଡିସ୍କସନ କଣ କିଏ କରୁଛି ତୁମର ଫିଲୋସଫି କହୁଛି ତ ଇଏ ବି ହବ। ତା ସହିତ ଆନ୍ସର ଦ ଜେନରାଲ ଆଣ୍ଡ ୟୁନିଭର୍ସିଆଲ କ୍ୱେଶ୍ଚନ ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚନ ରେ ଆନ୍ସର କିଏ ହଉଛି ତୁମର ଫିଲୋସଫି। ତ ଏହାର ରାଇଟ ଆନ୍ସର କଣ ସବୁ ଗୁଡା ହଉଛି ମାନେ କଣ ପିଲାମାନେ ଅଲ୍ ଅଫ ଦ ଦେ ହବ ଅଲ୍ ଅଫ ଦ ଏବଭ ହବ। Then ହଉଛି when there is any alteration in social structure and social process of the society we call it। ତ ଗୋଟେ social structure ଗୋଟେ social process ର ଯଦି କିଛି changes ଦେଖିବା ପାଇଁ ମିଳୁଛି ବା ତାର ପରିବର୍ତ୍ତନ କିଛି ଘଟୁଛି ତାକୁ ଆମେ କଣ କହିବା social structure ଯୋଉ ରହିଛି ଆଗରୁ ଆମର କଣ ଥିଲା ହଉଛି joint family ବେସିକାଲି ରହୁଥିଲା ଏବେକା ଟାଇମ ରେ ଦେଖ ହଉଛି ଜଏଣ୍ଟ ଫ୍ୟାମିଲି ଛାଡି ହଉଛି ଗୋଟେ ଯୋଉ ଜଏଣ୍ଟ ଫ୍ୟାମିଲି ଲୋକ ପସନ୍ଦ କରୁନାହାନ୍ତି ରହିବା ପାଇଁ ଗୋଟେ ସ୍ମଲ ଗ୍ରୁପ ବା ସ୍ମଲ ଫ୍ୟାମିଲି ଯୋଉ ରହିଲା ଅଛି ଅଳ୍ପ ଲୋକଙ୍କୁ ନେଇକି ଯୋଉଟା ବାପା ମା ଭାଇ ଭଉଣୀ ଥିବେ ସେଇ ଫ୍ୟାମିଲିରେ ରହିବା ପାଇଁ ପସନ୍ଦ କରୁଛନ୍ତି କିଏ ହଉଛି ଲୋକମାନେ ଯୋଉଟା ସୋସିଆଲ ଷ୍ଟ୍ରକ୍ଚର ଚେଞ୍ଜେସ ଧୀରେ ଧୀରେ ହେଇ ହେଇ ଯାଉଛି ଲୋକଙ୍କର ମାଇଣ୍ଡ ସେଟ ଚେଞ୍ଜେସ ଦେଇଯାଉଛି ତା ସହିତ ସୋସିଆଲ ପ୍ରୋସେସ ଯୋଉ ରହୁଛି ସାମାଜିକ ପ୍ରକ୍ରିୟା ଯୋଉ ରହୁଛି ସେଥିରେ ବି ଦେଖାଯାଉଛି ଚେଞ୍ଜେସ ତ ତାକୁ ଆମେ କଣ କହିବା ଅବଭିୟସଲି ସୋସିଆଲ ଚେଞ୍ଜ ବୋଲି କହିବା ସାମାଜିକ ପରିବର୍ତ୍ତନ। ଦେନ୍ କଣ ହଉଛି ଦି ମେଥଡ of making in-depth study of an individual or group institution is called। ତ in-depth study ଗୋଟେ method ଯୋଉଟା ଗୋଟେ ଡେପ୍ଥଲି ଷ୍ଟଡି କରୁଛି ଡେପ୍ଥ ଷ୍ଟଡି କରୁଥିବା ମେଥଡ ଟା ମୁଁ ସବୁବେଳେ କଣ ସେଟା ଗୋଟେ ଆମେ କେସ୍ ଷ୍ଟଡି ମେଥଡ ବୋଲି କହିବା। ଇନଡେପ୍ଥ ମିନ୍ସ ହଉଛି ଏଇଟା ତାର ଟର୍ମ ଦେଖିନ ଇନଡେପ୍ଥ ଯୋଉଠି ଥିବ ସବୁବେଳେ କୋଉ ମେଥଡ ହବ ଗୋଟେ କେସ୍ ଗୋଟେ ଘଟଣାକୁ ଆମେ ଡେପ୍ଥଲି ଯାଇକି ଷ୍ଟଡି କରୁଛେ ଦେନ୍ ତାପରେ ତାର କନକ୍ଲୁଜନ ବାହାର କରୁଛେ ନା। ଆର୍ଟିକଲ 45 of the constitution deals with ତ ଆର୍ଟିକଲ ଯୋଉ 45 ଅଛି ସିଏ କଣ କହିଥିଲା ଷ୍ଟେଟ ହଉଛି ରେସ୍ପନ୍ସିବୁଲ ରହିବ 6 ରୁ 14 ବର୍ଷ ପିଲାଙ୍କର ପ୍ରାଇମେରୀ ବା ଏଲିମେଣ୍ଟାରୀ ଏଜୁକେସନ ପାଇଁ। ତ ଏଠି କଣ ହବ ଅପସନ ଏ ହବ ୟାର
Right, no, states should be responsible for the 6 to 14 years child their elementary education. ଆଉ ଏଇଟା କୋଉ amendment act ରେ ଆସିଥିଲା ମନେ ରଖିବ ହଉଛି 86 amendment act ରେ ଆସିଥିଲା। ଆଉ ଏଇଟା କୋଉ ତାପରେ ପରବର୍ତ୍ତୀ ଟାଇମରେ ଆର୍ଟିକଲ 21A ରେ କଣ କରାହେଲା, ଇଣ୍ଡିଆନ କନଷ୍ଟିଟ୍ୟୁସନ should be responsible for the 6 to 14 years child should be responsible for the elementary education of 6 to 14 years child। 6-14 ବର୍ଷ ପିଲା ସମସ୍ତେ ତାଙ୍କର ହଉଛି ଫ୍ରିଲି କେମିତି ୟୁନିଭର୍ସିଟି ଲେଭେଲ ଫ୍ରିଲି ତାଙ୍କର ଏଲିମେଣ୍ଟାରୀ ଏଜୁକେସନ କମ୍ପ୍ଲିଟ କରିବେ ତା ଉପରେ ଗୁରୁତ୍ୱ ଦବା ଓ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ହଉଛି ଏକ୍ସିଓଲୋଜି ଡିଲ୍ସ ୱିଥ, ଯୋଉ ଏକ୍ସିଓଲୋଜି ରହିଛି, ଏକ୍ସିଓଲୋଜି କାହା ଉପରେ ଡିଲ୍ସ କରୁଛି, ଏକ୍ସିଓଲୋଜି ଡିଲ୍ସ ୱିଥ ଦ ଭ୍ୟାଲୁ, ଯୋଉଟା ଆମେ କହିବା ହଉଛି ଯୋଉଥିରେ ତୁମର କଣ ଆସୁଛି ଏଥିକ୍ସ ଆସିବ, ଯୋଉଟା ଷ୍ଟଡି ଅଫ ଦ ମୋରାଲିଟି, study of morality, aesthetic ହଉଛି study of beauty and logic କଣ ହଉଛି ଲଜିକ ଯୋଉ ରହିଲା ହଉଛି ରିଜନିଂ, ଷ୍ଟଡି ଅଫ ରିଜନିଂ ଯୋଉ ରହିଲା ହଉଛି that is logic। ତ ସବୁ ଗୁଡା ଆସିବ କୋଉଟା ହବ study all the above ହବ। gives with the value, value ଭିତରେ ସବୁ ଗୁଡା ହଉଛି ethic, aesthetic and logic ସବୁ ଗୁଡା ହବ। then which of the following pin points is different between growth and development, ତ କୋଉ ପିନ୍ ପଏଣ୍ଟ ଟା ଅଛି ଦେଖ ଦର୍ଶଉଛି ଯେ ଗ୍ରୋଥ ଏଣ୍ଡ ଡେଭଲପମେଣ୍ଟ ଭିତରେ ପାର୍ଥକ୍ୟ ରହୁଅଛି। ତ କଣ କହିଲେ ଗ୍ରୋଥ stop at certain stage but development is extended। ତ ଗ୍ରୋଥ ଟା କଣ ହଉଛି ଗୋଟେ certain stage ପରେ ଯାଉଛି, ଗୋଟେ specific stage ପରେ ଯାଉଛି ବନ୍ଦ ହେଇଯାଉଛି। ସତ କଥା ଦେଖିଥିବ ପୁଅ ପିଲାଙ୍କର ଝିଅ ପିଲାଙ୍କର ଗ୍ରୋଥ ଟା ହଉଛି 20 ରୁ 21 ବର୍ଷ ଭିତରେ ଯିବ, ତାପରେ ବନ୍ଦ ହେଇଯିବ, ଧୀରେ ଧୀରେ ତାଙ୍କର ଫିଜିକାଲ ଚେଞ୍ଜେସ ଆଉ କିଛି ହବ ନାହିଁ। ଡେଭଲପମେଣ୍ଟ ଟା ହଉଛି ଗୋଟେ କଣ୍ଟିନ୍ୟୁଆସ ପ୍ରୋସେସ, ସବୁବେଳେ ମନେ ରଖିବ ଲାଇଫ ଟାଇମ ଚାଲିଥିବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମର ଡେଭଲପମେଣ୍ଟ ଚାଲୁ ଥିବ, ସେ ଫିଜିକାଲ ହଉ ମେଣ୍ଟାଲ ହଉ ସୋସିଆଲ ହଉ ସବୁ କିଛି କିଛି ନା କିଛି ଚେଞ୍ଜେସ ଦେଖିବା ପାଇଁ ମିଳୁଥିବ, କେତେବେଳେ ରାପିଡଲି ହଉଥିବ କେତେବେଳେ ସ୍ଲୋଲି ହଉଛି। ଗ୍ରୋଥ ଇଜ କ୍ୱାଣ୍ଟିଟେଟିଭ ହ୍ୱାଇଲ ଏ ଯେ ଡେଭଲପମେଣ୍ଟ ଇଜ କ୍ୱାଲିଟେଟିଭ ଇନ ନେଚର, କାହିଁକି ଇଏ ଫିଜିକାଲ ଷ୍ଟ୍ରକ୍ଚର ରହିଲା ଫିଜିକାଲ ଚେଞ୍ଜେସ କୁ ହଉଛି ମେଜର କରୁଅଛି କିଏ ଗ୍ରୋଥ, ତ ସେଥିପାଇଁ ୟାକୁ ଆମେ କ୍ୱାଣ୍ଟିଟେଟିଭ ବା ନ୍ୟୁମେରିକାଲ ଭ୍ୟାଲୁରେ ରିପ୍ରେଜେଣ୍ଟ କରୁଛୁ। ଆମର ହାଇଟ ୱେଟ ଏସବୁ କୋଉ ଭଳିଆ ଆମେ ରିପ୍ରେଜେଣ୍ଟ କରୁଛେ ନ୍ୟୁମେରିକାଲ ଭ୍ୟାଲୁରେ ନା, ବଟ୍ ଯୋଉ ରହିଲା ହଉଛି କ୍ୱାଲିଟେଟିଭ କୋଉଟା ରହୁଛି ତୁମର ଡେଭଲପମେଣ୍ଟ ଟା, ତ ମେଣ୍ଟାଲ ଚେଞ୍ଜେସ ହଉ social changes, social development, emotional development ଟା କୋଉ ଆକାର ହଉଛି qualitative ଆକାର ହଉଛି। also development is quantitative, କାହିଁ ବେଳେ ସେଥିରେ ବି ତୁମର କଣ ଆସୁଛି physical changes ବି ଆସୁଛି ନା development, ତ physical କଥା ଅଛି ନା ହଉଛି ସେଟା quantitative ରେ measure କରୁଛି। ଜଣଙ୍କର IQ mental ability କୁ ଯେତେବେଳେ measure କରୁଛି ସେଟା ବି number ରେ numerical ରେ measure କରୁଛି। development ଟା both qualitative and quantitative ହଉ, but ଏଠି ଯୋଉ ଦେଇଛି ସତ କଥା ବି ଯୋଉ ରହିଯାଉଛି growth ଟା ହଉଛି quantitative while development is qualitative। ତ ଅପସନ ନମ୍ବର ସି ହବ ଯୋଉଟା ହେଲା both A and B। ଦେନ୍ ହଉଛି which one of the following is an audio visual aid, ତ କୋଉଟା ଗୋଟେ audio visual aid ଯୋଉଟା ଆମେ teaching learning ରେ ୟୁଜ କରୁଅଛୁ। ट्रांसपरेशन, फॉसिल, डमी मॉडल, मोशन पिक्चर, मोशन पिक्चर हुआ राइट आंसर। मोशन पिक्चर टा तुम्हारा कौन अच्छे गोटे ऑडियो विजुअल है। स्किनर इज एसोसिएटेड विथ, तो स्किनर का सहित एसोसिएटेड अछन, स्किनर को थ्योरी कौन अछि प्रोग्राम लर्निंग थ्योरी स्किनर देइथिले ना। तापर होछि ताको हम ऑपरेंट कंडीशनिंग थ्योरी मध्ये कहउछ स्किनर को थ्योरी। तो ये स्किनर जो कहू सहित बा काहा सहित एसोसिएटेड हेकि रही अछंती, स्किनर टा होछि लिनियर प्रोग्रामिंग होबो ना ब्रांचिंग प्रोग्रामिंग ना बोथ एंड बी ना नन ऑफ द अबव, तो कोन हो पिला माने लिनियर प्रोग्रामिंग होबो। ऑप्शन नंबर ए होछि आरो राइट आंसर लिनियर प्रोग्रामिंग, जोटी कोन कहउछि बीएफ स्किनर इज द ओरिजिनेटर ऑफ लिनियर प्रोग्रामिंग। तो लिनियर प्रोग्रामिंग का द्वारा दिया जायछला सबले क्वेश्चन आसले मन रखियो बीएफ स्किनर also known as linear programming। linear programming in educational terms refers to style of program learning where instructional material is presented in sequential or linear order with a learner proceeding through material in step by step। जो रोइला होची linear programming टा को हमें कोन कहया होची instructional material बोली कहबा। linear programming जो रोइला होची instructional material, तो सेति एक instructional learning theory मध्ये कहया जाउची जोथिरे ଆମର ଯୋଉ ଇନଷ୍ଟ୍ରକ୍ସନ ଗୁଡିକ ଆମେ ପ୍ରେଜେଣ୍ଟ କରୁଛୁ ଗୋଟେ ସିକ୍ୱେନ୍ସ ଆକାରରେ ସିଷ୍ଟମେଟିକ ଆକାରରେ ଗୋଟେ ଲିନିୟର ଆକାରରେ ପ୍ରେଜେଣ୍ଟ କରୁଛୁ, ଷ୍ଟେପ ବାଇ ଷ୍ଟେପ ପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଏହାକୁ କଣ କୁହାଯାଉଛି ଲିନିୟର ପ୍ରୋଗ୍ରାମିଂ ଥିଓରି ବୋଲି କୁହାଯାଉଛି। ଯେମିତି ଗେଷ୍ଟଲ ସାଇକୋଲୋଜି ଏସୋସିଏଟେଡ, ତ ଗେଷ୍ଟଲ ସାଇକୋଲୋଜି ଯୋଉ ରହିଲା ହଉଛି କାହା ସହିତ ଏସୋସିଏଟେଡ, ତ ଗେଷ୍ଟଲ ମିନ୍ସ କଣ ପିଲାମାନେ କ୍ୱେଶ୍ଚନ ଆସିଛି, ଗେଷ୍ଟଲ ମିନ୍ସ ହଉଛି ମନେ ରଖିବ କଲ୍, କଲ୍ ଯୋଉଟା ହେଲା ହଉଛି ଗେଷ୍ଟଲ ର ମିନ୍। ତ ଗେଷ୍ଟଲ ସାଇକୋଲୋଜି କାହା ସହିତ ଏସୋସିଏଟେଡ ହଉଛି ୱେଦରମନ୍, କୋଟ୍ କପା, ବୋଥ ଏଣ୍ଡ ବି। ତ ଗେଷ୍ଟଲ ଯୋଉ ରହିଲା ହଉଛି ତିନି ଜଣଙ୍କ ସହିତ ଏସୋସିଏଟେଡ, ୱେଦରମନ୍ ସହିତ ସରି ଏଠି ଦିଟା ଦେଇଛି ୱେଦରମନ୍ କୋଟ୍ କପା, ଆଉ ଗୋଟେ ଦେଇନାହିଁ ପିଲାମାନେ, ଆଉ ଗୋଟେ କଣ ହବ ତୁମର ଯୋଉ ରହିଲା କଲରଙ୍କର ଇନସାଇଟଫୁଲ ଥିଓରି, କଲର ଇଜ ଅଲସୋ ନନ୍ ଏଜ ଦ ଗେଷ୍ଟଲ ସାଇକୋଲୋଜି। ତିନି ଜଣ ଅଛନ୍ତି ଗେଷ୍ଟଲ ସାଇକୋଲୋଜି, ତିନି ଜଣ ଧରା ଯାଇଥିଲା। ତ ଏଇ ଅପସନ ଦୁଇଟା ଦିଆଯାଇଛି ୱେଦରମନ୍ ଆଉ କୋଟ୍ କପା, ତ ଦୁଇଟା ସାରା ହିଁ ହବ।
ଯୋଉଟା ହଉଛି ଗେଷ୍ଟୋ ସାଇକୋଲୋଜି। ଆଉ ଗେଷ୍ଟୋ ସାଇକୋଲୋଜି ର ଯୋଉ ରହିଲା ହଉଛି ଆ ଆମର ହଉଛି ଗେଷ୍ଟୋ ସାଇକୋଲୋଜି ଯୋଉ ରହିଲା ମିନିଂ କଣ ହଉଛି ହଲ୍। ଗେଷ୍ଟୋ ସାଇକୋଲୋଜି ମିନିଂ କଣ ହଉଛି ହଲ୍, ଯୋଉଟା ହଉଛି ତିନି ଜଣଙ୍କ ଦ୍ଵାରା ଦିଆଯାଇଥିଲା, ଯୋଉଥିରେ କଣ ରହୁଛି ହଲ୍ ବିହେଭିୟର କୁ ଆମେ ଷ୍ଟଡି କରୁଛେ। ଦେନ୍ ତାପରେ କଣ ହଉଛି which of the following skill are involved in micro teaching, କୋଉ ଜିନିଷଟା ଆମେ ମାଇକ୍ରୋ ଟିଚିଂ ରେ ଆମେ ଇନଭଲ୍ଭ କରୁଅଛେ। ଅପସନ ହଉଛି ଷ୍ଟିମୁଲସ୍ ଭେରିଏସନ, ଅପସନ ବି ହଉଛି ରିଇନଫୋର୍ସମେଣ୍ଟ, ଅପସନ ସି ହଉଛି କ୍ୱେଶ୍ଚନିଂ, ଅପସନ ଡି ହଉଛି ଅଲ୍ ଅଫ ଦ ଆବଭ୍। ତ କଣ ହବ ରାଇଟ୍ ଆନ୍ସର ପିଲାମାନେ, କୋଉ ଜିନିଷ ଗୁଡିକ ମାଇକ୍ରୋ ଟିଚିଂ ଯେତେବେଳେ ଦଉଛେ, ସ୍ମଲ ଟିଚିଂ ଆମେ କହୁଛେ ମାଇକ୍ରୋ ଟିଚିଂ ଟା, ଯେତେବେଳେ ସ୍ମଲ ଗ୍ରୁପ ଅଫ ପିପୁଲ କୁ ଆମେ ଟିଚିଂ ପ୍ରୋଭାଇଡ କରୁଛେ, ତା ସହିତ କଣ ହଉଛି ଗୋଟେ ଅଳ୍ପ ଟାଇମ ରେ କମ ଟାଇମ ରେ ହଉଛି ଟିଚିଂ ପ୍ରୋଭାଇଡ କରାହଉଛି, ଦେଟ ଇଜ ନୋନ୍ ଆଜ ମାଇକ୍ରୋ ଟିଚିଂ। କଣ କଲା ଷ୍ଟିମୁଲସ୍ ଭେରିଏସନ, ଯୋଉ ଷ୍ଟିମୁଲସ୍ ଗୁଡିକୁ ୟୁଜ କରୁଛେ କ୍ଲାସରୁମ ରେ, ସିଏ ମେ ବି ଇନଷ୍ଟ୍ରକ୍ସନାଲ ଗୁଡିକ ହଉ କି ମେଥଡ ଅଫ ଟିଚିଂ ହଉ, ଯୋଉ ଗୁଡିକ ଆମେ ୟୁଜ କରୁଛେ ସେଗୁଡିକର ଚେଞ୍ଜେସ କରିବା ରେଗୁଲାରଲି। ଯଦି ପିଲା ସେଟାକୁ ବୁଝି ପାରୁନାହିଁ, ସେ ମେଥଡ ଅଫ ଟିଚିଂ ସେ ଇନଷ୍ଟ୍ରକ୍ସନ ୟୁଜ କରିବା ଦ୍ୱାରା ସେ ବୁଝିପାରୁନି, ତ ପରବର୍ତ୍ତୀ ଟାଇମ ରେ ତାକୁ ବୁଝିବା ପାଇଁ ଆଉ ଗୋଟେ ନୂଆ ଜିନିଷ ୟୁଜ କରିବା ନା କରିବାନି, ତ ତାକୁ ଆମେ କଣ ହଉଛି ଷ୍ଟିମୁଲସ୍ ଭେରିଏସନ ରିଇନଫୋର୍ସମେଣ୍ଟ। ପିଲାଙ୍କୁ ହଉଛି ଇଣ୍ଟରେଷ୍ଟ ଆଉ ମୋଟିଭେସନ କରିବା ପାଇଁ ମଝିରେ ମଝିରେ ରିଇନଫୋର୍ସମେଣ୍ଟ ଦବାର ଅଛି, ଯେଟା ହଉଛି ପଜିଟିଭ ରିଇନଫୋର୍ସମେଣ୍ଟ ଏବଂ ନେଗେଟିଭ ରିଇନଫୋର୍ସମେଣ୍ଟ ତାକୁ ପ୍ରୋଭାଇଡ କରିବାର ଅଛି। ତାପରେ କଣ ହଉଛି କ୍ୱେଶ୍ଚନିଂ, କ୍ୱେଶ୍ଚନ ତାକୁ ପଚାରିବାର ଅଛି। ତ ସବୁ ଗୁଡା ଆସିବ ମାଇକ୍ରୋ ଟିଚିଂ ର ଅଲ୍ ଅଫ ଦ ଏବଭ୍ ହୁଏ ରାଇଟ୍ ଆନ୍ସର। ଦେନ୍ ଅର୍ଡର ମେଣ୍ଟାଲ ପ୍ରୋସେସ, ତ ଯୋଉ ଏଟା କାହାର ଯୋଉ ବ୍ଲୁମ ଟେକ୍ସୋନୋମି ଦିଆଯାଇଛି, ବ୍ଲୁମ ଟେକ୍ସୋନୋମି ର ଯୋଉ ରହିଛି ଲୋୟର ଅର୍ଡର ମେଣ୍ଟାଲ ପ୍ରୋସେସ, କଣ ପ୍ରଥମ ନଲେଜ, ତାପରେ କମ୍ପ୍ରିହେନସନ, ତାପରେ ଆପ୍ଲିକେସନ, ତାପରେ ଏନାଲିସିସ୍, ତାପରେ ସିନ୍ଥେସିସ୍, ତାପରେ ଇଭାଲୁଏସନ। ତ ନଲେଜ ଏଠି ନାହିଁ, ମାନେ ନଲେଜ ଉପରକୁ କୋଉଟା ରହୁଛି ତୁମର କମ୍ପ୍ରିହେନସନ ହବ, ଅପସନ ନମ୍ବର ବି ହଉଛି ଏହାର ରାଇଟ୍ ଆନ୍ସର, କଗ୍ନିଟିଭ ଡୋମେନ, ଯେଟା ବ୍ଲୁମ ଟେକ୍ସୋନୋମି ଦ୍ୱାରା ଦିଆଯାଇଛି। थ्री लैंग्वेज फॉर्मूला वाज एडवोकेटेड बाय, तो थ्री लैंग्वेज फॉर्मूला कहा द्वारा दिया गया, सेकेंडरी एजुकेशन कमीशन 1952 टू 53, नेशनल एजुकेशन कमीशन 1964 66, ऑप्शन सी होची बोथ एंड बी। तो थ्री लैंग्वेज फॉर्मूला कहा द्वारा दिया गया पिलामाने, ତୁମର ଯୋଉ ରହିଲା ହଉଛି ନ୍ୟାସନାଲ ଏଜୁକେଶନ କମିଶନ, ଯୋଉଟାକୁ ଆମେ କୋଠାରୀ କମିଶନ କହୁଛେ, ଇଣ୍ଡିଆନ କମିଶନ କହୁଛେ, 1964 60 ତିନିଟା ଲାଙ୍ଗୁଏଜ ପ୍ରୋଗ୍ରାମ ୟୁଜ କରୁଛି। ଫାର୍ଷ୍ଟ ତୁମର ମଦର ଟଙ୍ଗ ରହିବ, ଦେନ୍ ସେକେଣ୍ଡ ଲାଙ୍ଗୁଏଜ ରହିବ, ଦେନ୍ ଥାର୍ଡ ଲାଙ୍ଗୁଏଜ କଥା ସିଏ କହିଥିଲେ, ଗୋଟେ ସ୍କୁଲରେ ବା ଗୋଟେ କଲେଜରେ ଯେତେବେଳେ ଆମେ ଏଜୁକେଶନ ପ୍ରୋଭାଇଡ କରୁଛେ, ତିନିଟା ଲାଙ୍ଗୁଏଜ ନିହାତି ରହିବା ଦରକାର। ଦେନ୍ ହଉଛି ପ୍ରୋଜେକ୍ଟ ମେଥଡ ଇଜ ଆଉଟକମ୍ ଅଫ, ପ୍ରୋଜେକ୍ଟ ମେଥଡ ଟା ଯୋଉଟା ହେଲା ହଉଛି ଆକ୍ଟିଭିଟି ବେସ୍ଡ ମେଥଡ, ଲର୍ଣ୍ଣିଂ ଡୁଇଂ ମେଥଡ, ଯୋଉଟା ହେଲା ହଉଛି ଆମେ ଏକ୍ସପେରିମେଣ୍ଟ କରୁଛେ, ତ ସେଟା କୋଉ ଫିଲୋସଫିରେ ଆସିବ ପ୍ରୋଜେକ୍ଟ ମେଥଡ ଟା, କୋଉ ଫିଲୋସଫିର ଆଉଟକମ୍। ଆଇଡିଆଲିଷ୍ଟ ଆଇଡିଆ ଉପରେ ବିଲିଭ କରୁଛନ୍ତି, ଆଇଡିଆଲିଷ୍ଟ ହବ ନାହିଁ, ଏ ସବୁବେଳେ ମନେ ରଖିବ ପ୍ରାଗ୍ମାଟିଷ୍ଟ। କାହିଁକି ପ୍ରାଗ୍ମାଟିଷ୍ଟ ମାନେ ହଉଛି ଏକ୍ସପିରିଏନ୍ସ ସେଣ୍ଟର, ଆଉ ତୁମର ହଉଛି ୟୁଟିଲିଟି ଚେଞ୍ଜେସ ଉପରେ ବିଲିଭ କରନ୍ତି, ତା ସହିତ ଆକ୍ଟିଭିଟି ବେସ୍ଡ ଉପରେ ବିଲିଭ କରନ୍ତି ପ୍ରାଗ୍ମାଟିଷ୍ଟ। ପ୍ରୋଜେକ୍ଟ ମେଥଡ ଟା ହଉଛି ପ୍ରାଗ୍ମାଟିଷ୍ଟ। ଆଉ ଗୋଟେ ମୋର ଏବେ କ୍ୱେଶ୍ଚନ, ବାଉନ୍ସର କ୍ୱେଶ୍ଚନ, ପ୍ରୋଜେକ୍ଟ ମେଥଡ କାହା ଦ୍ୱାରା ଦିଆଯାଇଥିଲା ପିଲାମାନେ, ପ୍ରୋଜେକ୍ଟ ମେଥଡ କାହା ଦ୍ୱାରା ଦିଆଯାଇଥିଲା, ଜଲ୍ଦି ଜଲ୍ଦି ଯିଏ ଜାଣିଥିବ କମେଣ୍ଟ ସେକ୍ସନରେ ଜଣେଇବ। ଦେନ୍ ହଉଛି ଏଜୁକେସନ ୱେଷ୍ଟେଜ ହେଜ ଏ କ୍ଲୋଜ ରିଲେସନ ଟୁ, ଏଜୁକେସନ ଯୋଉ ୱେଷ୍ଟେଜ ଟା କ୍ଲୋଜ ରିଲେସନ, ଯୋଉଟା ଅପଚୟ ବୋଲି ଆମେ କହୁଛେ। ତ ଯୋଉଥିରେ କଣ ପାଇଁ ଅପଚୟ ଦେଖିବା ପାଇଁ ମିଳୁଛି ଏଜୁକେସନରେ, ଡ୍ରପ୍ ଆଉଟ, ଷ୍ଟାଗନେସନ, ଫେଲିୟର, ଅଲ୍ ଅଫ ଦ ଆବଭ୍। ତ ଡ୍ରପ୍ ଆଉଟ, ପିଲା ଯଦି ପାଠ ଅଧାରୁ ଛାଡିବେ, ସିଏ ବି ଗୋଟେ ୱେଷ୍ଟେଜ ବୋଲି କହିବା, ପାଠରେ ବାଧା ଦେଖାଯାଉଛି। ଷ୍ଟାଗନେସନ ମିନ୍ସ ବାରମ୍ବାର ଗୋଟେ ଶ୍ରେଣୀର ଫେଲ ହେଇକି ରହିବା, ସିଏ ବି ଗୋଟେ ୱେଷ୍ଟେଜ ହବ। ଫେଲିୟର ହବା, ଯୋଉ ରହିଲା ହଉଛି ପିଲା ଏକ୍ସାମ ଫେଲ ହବା, ସେଠି ଯୋଉ ସବୁ ହଉଛି ୱେଷ୍ଟେଜ ବୋଲି ଆମେ କହିବା, ଯୋଉଟା ହେଲା ଅଲ୍ ଅଫ ଦ ଆବଭ୍ ସବୁଗୁଡା ହବ। ତେଣୁ ସେଲ୍ଫ ଏଜୁକେସନ ହେଜ ବିନ୍ ଏମ୍ଫାସାଇଜ୍ ବାଇ, ସେଲ୍ଫ ଏଜୁକେସନ କଥା କୋଉ ଫିଲୋସଫର କହିଛନ୍ତି, ଅପସନ ହଉଛି ଟାଗୋର, ଅପସନ ବି ହଉଛି ଗାନ୍ଧିଜୀ, ଅପସନ ସି ହଉଛି ସ୍ୱାମୀ ବିବେକାନନ୍ଦ, ଅପସନ ଡି ହଉଛି ଜନ୍ ଡିୱେ। ତ କୋଉ ଫିଲୋସଫି ହବ ତୁମର ଯୋଉ ରହିଲା ହଉଛି ଗାନ୍ଧିଜୀ ହବ, ଯୋଉଟା ହଉଛି ସେଲ୍ଫ ଏଜୁକେସନ କଥା, ସେଲ୍ଫ ଏଫିସିଏନ୍ସି କଥା ମହାତ୍ମା ଗାନ୍ଧୀ ତାଙ୍କ ଫିଲୋସଫିରେ କହିଛନ୍ତି, ଯୋଉଠି ଗୋଟେ ହ୍ୟୁମାନ ବିଙ୍ଗ ବା ଗୋଟେ ଇଣ୍ଡିଭିଜୁଆଲ ସେଲ୍ଫ ସେଣ୍ଟର ହବା ଦରକାର। ସେଥିପାଇଁ ସେ ବେସିକ ଏଜୁକେସନ କଥା କହିଛନ୍ତି, କ୍ରାଫ୍ଟ ସେଣ୍ଟର ଏଜୁକେସନ କଥା କହିଛନ୍ତି, ଯାହା ଫଳରେ କଣ ହବ, ତୁମେ ତୁମର ଟ୍ରେନିଂ ନିଜେ ପାଇକି ନିଜେ ଫ୍ୟୁଚରରେ ହଉଛି, ଯଦି ତୁମେ କାହା ଉପରେ ଡିପେଣ୍ଡେଣ୍ଟ ହବା ନା, ନିଜେ କାମ କରିକି ଲର୍ଣ୍ଣିଂ ବାଇ ଡୁଇଂ ମାଧ୍ୟମରେ ବି ତୁମେ ଡୁଇଂ କିଛି କାର୍ଯ୍ୟ କରି ମଧ୍ୟ ନିଜ ନିଜର କଥା ବୁଝି ପାରିବ। ଦେନ୍ ତାପରେ ହଉଛି କ୍ୱେଶ୍ଚନ ନମ୍ବର ହଉଛି 18, the term libido has been used by, जो libido term ଟା କାହା ଦ୍ୱାରା ୟୁଜ କରା ଯାଇଥିଲା, ଅପସନ ହଉଛି ଫ୍ରଡ, ଅପସନ ବି ହଉଛି ଜଙ୍ଗ, ଅପସନ ସି ହଉଛି ବୋଥ ଏଣ୍ଡ ବି, ଅପସନ ଡି ହଉଛି ନନ୍ ଅଫ ଦ ଆବଭ୍। ତ କାହା ଦ୍ୱାରା ୟୁଜ କରାଯାଇଥିଲା, ଯୋଉ libido term ଫାଷ୍ଟ ୟୁଜ କରିଥିଲେ ହଉଛି ସିଗମଣ୍ଡ ଫ୍ରଡ, ତାପରେ ବି ମଧ୍ୟ ମୋର କାର୍ଲ ଜଙ୍ଗ ବି ମଧ୍ୟ libido term ଟାକୁ ୟୁଜ କରିଛନ୍ତି। ତ ୟାର ରାଇଟ୍ ଆନ୍ସର କଣ ହବ, ବୋଥ ଏ ଏଣ୍ଡ ବି, ଯୋଉଠି କଣ ସିଗମଣ୍ଡ ଫ୍ରଡ ୟୁଜ ଦ ଟର୍ମ libido to refer the psychic energy of a sexual drive। तो साइकिक एनर्जी
বা সেক্সুয়াল ড্রাইভ କୁ ରେଫର କରି ସିଗମଣ୍ଡ ଫ୍ରଏଡ୍ କଣ କରୁଥିଲେ ଲିବିଡୋ ୟୁଜ କରୁଥିଲେ ଯୋଉ ତାଙ୍କର ସାଇକିକ ଆନାଲିଟିକ ଥିଓରି ଯୋଉ ରହିଲା ସେଥିରେ ଲିବିଡୋ କଥା ସିଏ କହିଥିଲେ which is so central force in human behavior and personal development ଯୋଉଟା କଣ କରୁଛି ଲିବିଡୋଟା ଗୋଟେ ଆମେ ସେଣ୍ଟ୍ରାଲ ଫୋର୍ସ ବୋଲି କହିବା ଯୋଉଥିରେ ଗୋଟେ ହ୍ୟୁମାନ ବିହେଭିୟର ଚେଞ୍ଜେସ ଦେଖିବା ପାଇଁ ମିଳୁଅଛି ତା ସହିତ କଣ ହଉଛି ପର୍ସନାଲ ଡେଭଲପମେଣ୍ଟରେ ହେଲ୍ପ କରୁଅଛି ସିଗମଣ୍ଡ ଫ୍ରଏଡ୍ ତାଙ୍କ ଥିଓରିରେ କହିଥିଲେ ଦେନ୍ କାର୍ଲ ଜଙ୍ଗ ଯୋଉ ରହିଲେ କାର୍ଲ ଜଙ୍ଗ ଅଲଥୋ ଇନିସିଆଲି ଏ ଫଲୋର ଅଫ ଫ୍ରଡ ତ କାର୍ଲ ଜଙ୍ଗ କାହାକୁ ଫଲୋ କରୁଥିଲେ ଫ୍ରଡ କୁ ଫଲୋ କରୁଥିଲେ ଅଲସୋ ୟୁଜ ଦ ଟର୍ମ ଲିବିଡୋ ବଟ୍ ଗେଭ୍ ଇଟ୍ ବର୍ଡର ମିନିଂ ସିଏ ବି ମଧ୍ୟ ୟୁଜ କରୁଥିଲେ ଲିବିଡୋ ବଟ୍ ସେ ଗୋଟେ ବର୍ଡର ମିନିଂ ଦେଇଥିଲେ ଫର ଜଙ୍ଗ ଲିବିଡୋ ବା ଜେନେରାଲ ଲାଇଫ ଏନର୍ଜି ସିଏ କଣ କହିଥିଲେ ଲିବିଡୋଟା ଗୋଟେ ହଉଛି ପ୍ରତ୍ୟେକଙ୍କର ହଉଛି ଜେନେରାଲ ଲାଇଫ ବା ପ୍ରତ୍ୟେକଙ୍କ ଜୀବନରେ ନିହାତି ରହୁଛି ଲିବିଡୋ ଇଟ୍ ଜଷ୍ଟ ନଟ୍ ଲିମିଟେଡ ସେକ୍ସୁଆଲିଟି ଖାଲି ସିଏ କହୁନଥିଲେ ଲିବିଡୋଟା ଗୋଟେ ହଉଛି ଖାଲି ଲିମିଟେଡ ସେକ୍ସୁଆଲିଟିର ତୁମର ଲିବିଡୋ ସରିଯାଉନି ଲିବିଡୋଟା ଏମିତି ଗୋଟେ ଜିନିଷ ତ ଲାଇଫ ସାରା ରହୁଛି ତୁମ ସହିତ ଜଡିତ ଅଛି ବଟ୍ ଯୋଉ ସିଗମଣ୍ଡ ଫ୍ରଏଡ୍ କହୁଥିଲେ ଲିବିଡୋ ମିନ୍ସ ହଉଛି ସେକ୍ସୁଆଲ ଏନର୍ଜି ଯୋଉଟା ତାଙ୍କ ଥିଓରିରେ କୁହାଯାଉଥିଲା ଲିବିଡୋଟା ମିନ୍ସ ସେକ୍ସୁଆଲ ଏନର୍ଜି ବା ଯୌନ ଇଚ୍ଛା ବୋଲି କହୁଥିଲା ବଟ୍ ସିଏ ଆଉ ଯୋଉ କଣ କହିଲେ ହଉଛି ମାନସିକ ପ୍ରେରଣା ଆମେ କହିପାରିବା ଲିବିଡୋଟା ଯୋଉଟା ହେଲା ଯେ ତୁମ ଲାଇଫ ସାରା କିଛି ନା କିଛି ତୁମର ମାନସିକ ପ୍ରେରଣା ତୁମକୁ ମାଇଣ୍ଡ ଟାକୁ କଣ କରୁଛି ଏକ୍ସାଇଟମେଣ୍ଟ କରୁଛି ତୁମ ମାଇଣ୍ଡ ଟାକୁ କଣ ହଉଛି ଆଗକୁ ହଉଛି ପୁsh କରୁଛି ତୁମକୁ ହଉଛି କୌଣସି କାର୍ଯ୍ୟରେ କରିବା ପାଇଁ ଗୋଟେ ପ୍ରେରଣା ଦଉଅଛି then ହଉଛି the behavior that are commonly the thought of outcome of emotion are include on in the ତ ଇମୋସନ କଥା କହୁଛି ତ ଇମୋସନ କଥା ମିନ୍ସ ତୁମର ହାର୍ଟ ସହିତ ଜଡିତ ନା ହାର୍ଟ ସହିତ ଯେତେବେଳେ ଜଡିତ ମିନ୍ସ ତାକୁ ସବୁବେଳେ କଣ କହିବା ଆଫେକ୍ଟିଭ ଡୋମେନ ବୋଲି କହିବା ଅପସନ ନମ୍ବର ବି ଇଏ ସବୁବେଳେ ହାର୍ଟ ଆଫେକ୍ସନ କୋଉଠି ରହିବ ହାର୍ଟ ର ନା ଇମୋସନ ଦ୍ଵାରା ହିଁ ତୁମର ରହିବ ନା ଇଏ ସବୁବେଳେ ହାର୍ଟ ଇଏ ହଉଛି କଣ ହଉଛି କଗ୍ନିଟିଭ ହଉଛି ମାଇଣ୍ଡ ମେଣ୍ଟାଲ ଆକ୍ଟିଭିଟି ଯୋଉଟା ରହିଲା ମନେ ରଖିବ ଏଇଟା କ୍ୱେଶ୍ଚନ କଗ୍ନିଟିଭ ହଉଛି ମାଇଣ୍ଡ ଏଣ୍ଡ ସାଇକୋମୋଟର ହଉଛି ହ୍ୟାଣ୍ଡ ହାର୍ଟ ହ୍ୟାଣ୍ଡ ଏଣ୍ଡ ମାଇଣ୍ଡ ଯୋଉଟା ହେଲା ଡିଫରେଣ୍ଟ ଟାଇପ୍ସ ଅଫ ଫିଜିକାଲ ଆକ୍ଟିଭିଟି ଯୋଉ ରହିଲା ମୋଟର ସ୍କିଲ ଆକ୍ଟିଭିଟି ଗୁଡା ଦେଖାଯାଉଛି ଦେଟ ଇଜ ନୋନ୍ ହଉଛି ସାଇକୋମୋଟର ଦେନ୍ ତାପରେ କଣ ହଉଛି which of the following traits are also prevalent and dominant in the individual life କୋଉ traits ଟା ହଉଛି ଇଣ୍ଡିଭିଜୁଆଲ ଲାଇଫ ରେ କଣ କରୁଛି ଡମିନେଟ କରି ରଖୁଅଛି କୋଉ ଟ୍ରେଡ୍ ଯୋଉଟା ହେଲା ହଉଛି ଟ୍ରେଡ୍ ଥିଓରି କାହା ଦ୍ଵାରା ଯାଇଥିଲା ଗୋଲ୍ଡେନ ଆଲଫୋର୍ଡଙ୍କ ଦ୍ଵାରା ଦିଆ ଯାଇଥିଲା ଯୋଉଟା ହେଲା ଟ୍ରେଡ୍ ଥିଓରି ଯୋଉଥିରେ ସେ କଣ କହିଛନ୍ତି ଆଉ କେଟେଲ ହଉଛି କେଟେଲଙ୍କର ଟ୍ରେଡ୍ ଥିଓରି ବଟ୍ ଏଇଟା ଯୋଉ ରହିଲା ହଉଛି ସେଣ୍ଟ୍ରାଲ ଷ୍ଟେଟ୍ କାର୍ଡିନାଲ ଷ୍ଟେଟ୍ ସେକେଣ୍ଡାରୀ ଷ୍ଟେଟ୍ ଏଇଟା କାହା ଦ୍ଵାରା ଯାଇଥିଲା ହଉଛି ତୁମର ଗୋଲ୍ଡେନ ଆଲଫୋର୍ଡ ଦ୍ଵାରା ଦିଆ ଯାଇଥିଲା କ୍ୱେଶ୍ଚନ ପଚାରିଲେ କୋଉ ଟ୍ରେଡ୍ ଟା ହଉଛି ଗୋଟେ ଇଣ୍ଡିଭିଜୁଆଲ କୁ ହଉଛି ଡମିନେଟ କରି ତା ଇଣ୍ଡିଭିଜୁଆଲ ଲାଇଫ ଟାକୁ ଡମିନେଟ କରି ରଖିଛି ଅପସନ ହଉଛି ସେଣ୍ଟ୍ରାଲ ଟ୍ରେଡ୍ ଅପସନ ହଉଛି କାର୍ଡିନାଲ ଟ୍ରେଡ୍ ଅପସନ ସି ହଉଛି ସେକେଣ୍ଡାରୀ ଟ୍ରେଡ୍ ତ ଏଇଟା କରିବା ପୂର୍ବରୁ ଜଷ୍ଟ ଖାଲି ଟିକେ ବୁଝି ନବା ପିଲାମାନେ ଗୋଲ୍ଡେନ ଆଲଫୋର୍ଡ ହଉଛନ୍ତି ଗୋଟେ ଟ୍ରେଡ୍ ପର୍ସନାଲିଟି ଯୋଉ ତାଙ୍କର ଥିଓରି ରହିଛି ସେଥିରେ ସେ ଫାର୍ଷ୍ଟ କଣ ସେଣ୍ଟ୍ରାଲ ଟ୍ରେଡ୍ କଣ କହୁଛି ଦିଜ୍ ଆର୍ ବେସିକ ବିଲ୍ଡିଂ ବ୍ଲକ୍ସ ଅଫ ପର୍ସନାଲିଟି ଗୋଟେ ବେସିକ ବିଲ୍ଡିଂ ବ୍ଲକ୍ସ ବା ଡେ ଟୁ ଡେ ଲାଇଫ ରୁ ତୁମ ଲାଇଫ ର ରହୁଅଛି ଯୋଉ ଟ୍ରେଡ୍ ଗୁଡିକ ଗୁଣ ଗୁଡିକ ଦି handful characteristics that describe an individual think of words you might use to letter of recommendation ଯୋଉଟା ହଉଛି ଗୋଟେ handful ଏକ କ୍ୟାରେକ୍ଟର ଦେଖିବା ପାଇଁ ମିଳୁଛି ଗୋଟେ ଇଣ୍ଡିଭିଜୁଆଲ ଡେ ଟୁ ଡେ ଲାଇଫ ର ଯୋଉଥିରେ କୌଣସି ଥିଙ୍ଗ ଅଫ ୱାର୍ଡସ୍ ୟୁ ମାଇଟ ୟୁଜ ଲେଟର ରେକମେଣ୍ଡେସନ ଯୋଉ ୱାର୍ଡ ଗୁଡିକ ତୁମେ ଭାବୁଛ ପରବର୍ତ୍ତୀ ଟାଇମରେ ତୁମେ ତାକୁ ରେକମେଣ୍ଡ କରୁଛ ଯେମିତି ପ୍ରିୟା କଣ କଲା ଜେନେରାଲି କାଇଣ୍ଡ ରେସ୍ପନ୍ସିବୁଲ ଆଣ୍ଡ ଆଉଟ ଗୋଇଂ these are characteristics you did like to mention if asked to describe overall personality ଯୋଉ ରହିଲା ଅଛି ପ୍ରିୟା ପାଖରେ କଣ ରହୁଛି ଯୋଉ ଦୟାବାନ ହବା ରେସ୍ପନ୍ସିବୁଲ ହବା ଆଉଟ ଗୋଇଂ ପର୍ସନାଲିଟି ଏଇଟା କଣ ଅଛି ତା ପାଖରେ ସବୁବେଳେ ସେ ଦେଖେଇ ପାରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସେ ଏଇ ଯୋଉ ଜିନିଷ ଗୁଣ ଗୁଡିକ ଏଇ କ୍ୟାରେକ୍ଟର ଗୁଡିକ ମେନସନ ବି କରେଇ ପାରୁଛି ଆଉ ସେଇଟା ତାର ପର୍ସନାଲିଟିକୁ ବୁଝାଉଛି ଯୋଉଟା ହଉଛି ଆମେ ସେଣ୍ଟ୍ରାଲ ଟ୍ରେଡ୍ ବୋଲି କହିବା ଆଉ ସେକେଣ୍ଡାରୀ ଟ୍ରେଡ୍ କଣ କହୁଛି these are more suitable and less constantly display the central test ଇଏ ହଉଛି ସୁଇଟେବୁଲ ରହୁଛି ବଟ୍ କନଷ୍ଟାଣ୍ଟଲି ମେଣ୍ଟେନ କରୁଛି ଯୋଉ ସେକେଣ୍ଡାରୀ ବେଳେ ବେଳେ ମୁହୂର୍ତ୍ତରେ ତୁମ ଭିତରେ ଦେଖିବା ପାଇଁ ମିଳେ ଦେ ମାଇଟ୍ ଇନକ୍ଲୁଡ ପ୍ରିଫରେନ୍ସ ଅର ସ୍ପେସିଫିକ ହ୍ୟାବିଟ ଯୋଉଟା ଗୋଟେ ଆମେ ସ୍ପେସିଫିକ ହ୍ୟାବିଟ୍ସ ରେଗୁଲାର ହ୍ୟାବିଟ କହିବାନି ବା ସ୍ପେସିଫିକ ହ୍ୟାବିଟ ବା ପ୍ରିଫରେନ୍ସ ହ୍ୟାବିଟ ବୋଲି କହିବା ଯୋଉଟା ତୁମର ସେକେଣ୍ଡାରୀ ଟ୍ରେଡ୍ ପ୍ରିୟା ଏନ୍ଜୟ ସ୍ପାଇସି ଫୁଡ ଆଣ୍ଡ ଅଲୱେଜ ଲିସନ ଟୁ କ୍ଲାସିକାଲ ମ୍ୟୁଜିକ ତ ପ୍ରିୟା କଣ କରୁଛି ସ୍ପାଇସି ଫୁଡ ଖାଉଅଛି ତା ସହିତ କ୍ଲାସିକାଲ ମ୍ୟୁଜିକ ହଉଛି ଲିସନ ଶୁଣିବାକୁ ଭଲ ଲାଗେ ଯେତେବେଳେ ସେ କାମ କରୁଛି ଦିଜ୍ ଆର୍ ମୋର ସ୍ପେସିଫିକ ପ୍ରିଫରେନ୍ସ they do not define her core personality but still part who she is ତ ଏହାର କହିବା କଥା ହେଲା ହଉଛି ଯେତେବେଳେ ସିଏ ସ୍ପାଇସି ଫୁଡ କେତେବେଳେ ସିଏ ଏନ୍ଜୟ କରୁଛି ଯେତେବେଳେ ସିଏ କାମ କରୁଛି କାମ କରିବା ଟାଇମ୍ ଟିକେ ସ୍ପାଇସି ଫୁଡ ଖାଉଛି ତା ସହିତ କଣ ଯୋଉ କ୍ଲାସିକାଲ ମ୍ୟୁଜିକ କୁ ଏନ୍ଜୟ କରୁଛି ତ ଏଇଟା ତାର ସବୁବେଳେ ତାର ବିହେଭିୟର ଏଟା ନୁହେଁ କମନ ମାନେ ସ୍ପେସିଫିକ ବିହେଭିୟର ସ୍ପେସିଫିକ ହ୍ୟାବିଟ ବେଳେ ବେଳେ ଦେଖିବା ପାଇଁ ମିଳେ ଯୋଉ ଟାଇମରେ ସେ କାମ କରୁଛି
ଏଇ ପାଇଁ ସେ ଖାଦ୍ୟ ଖାଉଛି ତା ସହିତ ମ୍ୟୁଜିକ ଶୁଣିବା ପାଇଁ ତାକୁ ଭଲ ଲାଗୁଛି, ବଟ୍ ଯୋଉଟା ଆମେ କାମ କରୁନି ସେ ସବୁ ଜିନିଷ କରୁନାହିଁ ନା, ଯୋଉଟା ପେସିଫିକ ବିହେଭିୟର ପେସିଫିକ ଟ୍ରେଟ୍ ବୋଲି କୁହା। କାର୍ଡିନାଲ ଟ୍ରେଟ୍ ଟା କଣ ହଉଛି, ଗୋଟେ ଡମିନେଟ ବା ପରଭେସିଭ ଟ୍ରେଟ୍ ଯୋଉଟା ରହୁଛି that influence nearly everything person does। ତ ଏଇଟାକୁ ଆମେ କଣ କରୁଅଛେ, ଗୋଟେ ଡମିନେଟ ଟ୍ରେଟ୍ କହିବା, ଯୋଉଟା ହେଲା ସବୁ ପର୍ସନ ଏଇଟାକୁ କରୁଛନ୍ତି। if Priya life is overwhelmingly dominated by single all encompassing goal like relentless pursuit of social justice that influence almost every decision is made, we made in a very rare and consider altruistic এই যে কার্ডিনাল ট্রেড। তো কার্ডিনাল ট্রেড ଯୋଉ ରହୁଛି ଡୋମିନେଟ ଟ୍ରେଡ୍ ସମସ୍ତଙ୍କର ଯୋଉ ରହିଲା ହଉଛି ଲାଇଫ ର କଣ ରହୁଛି, ଏଟାକୁ ଡୋମିନେଟ କରି ରହୁଛି ଯୋଉ ଟ୍ରେଡ୍ ଟା କାର୍ଡ଼ିନାଲ ଟ୍ରେଡ୍ ଟା। ଯେମିତି ପ୍ରିୟା କଣ କରୁଅଛି, ଗୋଟେ ଗୁଣ ଯେମିତି ପ୍ରିୟା ପାଖରେ ରହୁଛି ଯୋଉଟା ସିଙ୍ଗଲ ଡୋମିନେଟେଡ ବାଇ ସିଙ୍ଗଲ, ଲାଇଫ ସାରା ହଉଛି ଡୋମିନେଟେଡ ହେଇ ରହୁଛି। ଲାଇଫ କଣ ରହୁଛି, ଯୋଉ ସୋସିଆଲ ଜଷ୍ଟିସ ଟା ତାକୁ କଣ ସାମାଜିକ ତା ପାଖରେ ଏମିତି ଗୁଣ ଯୋଉଟା ରହୁଛି, ସବୁବେଳେ କଣ ଯେ ସତ୍ୟ କହିବା ଦରକାର, ସୋସିଆଲ ଜଷ୍ଟିସ ଉପରେ କାମ କରୁଅଛି ସବୁ ଟାଇମରେ। ଯେ ଟାଇମରେ ତା ଲାଇଫରେ ଏମିତି ବି କିଏ ଆସୁ ରିଲେଟିଭ ବି ଆସିଲେ ବି ଯଦି ସେମାନେ ଭୁଲ କରୁଛନ୍ତି ତା ଆଗରେ ସେ ଆବାଜ କରିବ, କାହିଁକି ତାର ସେଇଭଳିଆ ପର୍ସନାଲିଟି, ସେ ସମସ୍ତଙ୍କୁ ଜଷ୍ଟିସ ଦେବାକୁ ଚାହୁଁଛି। ତ ଏଇଟା ଗୋଟେ ତାର ଡୋମିନେଣ୍ଟ ଟ୍ରେଡ୍ ଯୋଉଟା ସେ ଚେଞ୍ଜେସ କରିପାରିବ ନାହିଁ। ତ ହଉଛି ଅପସନ ନମ୍ବର ହଉଛି ବି ହଉଛି ୟାର ରାଇଟ ଆନ୍ସର। ଦେନ୍ ତାପରେ କଣ କହୁଛି, which of the following is the element of material culture। जो material culture ରହୁଛି two type culture ଗୋଟେ ହେଲା material culture ଆଉ ଗୋଟେ ହଉଛି non material culture। ତ ଯୋଉ material culture ରହୁଛି କୋଉଟା ଆସିବ, ଅପସନ ହଉଛି belief, rules of conduct, theory of knowledge, ଅପସନ ହଉଛି aeroplane। ତ material culture ସବୁ କୋଉଗୁଡା ହବ, ତମର ଯୋଉ physical object ଗୁଡିକ ରହୁଛି that is known as material culture। ତ physical object କୋଉଟା ଆସୁଛି, aeroplane ଆସୁଛି। ଆଉ ଯୋଉ ତିନିଟା ରହିଲା ତୁମର କଣ ହଉଛି, non material culture ହବ। ଦେନ୍ ହଉଛି which one is subjective, କୋଉଟା ହଉଛି subjective, questionnaire, ଅପସନ ବି ହଉଛି ଇନଭେଣ୍ଟରି, ଅପସନ ହଉଛି ଇଣ୍ଟରଭ୍ୟୁ, ଅପସନ ହଉଛି ସୋସିଓମେଟ୍ରି। କ୍ୱେଶ୍ଚିନିୟର ଟା ତୁମର ଅବଜେକ୍ଟିଭ ହବ, ଯେତେବେଳେ କ୍ୱେଶ୍ଚିନ୍ ପଚାରେ ଗୋଟେ କ୍ୱେଶ୍ଚିନ୍ ପଚାରେ ତାର ଆନ୍ସର ନବ ଯେ। ଇନଭେଣ୍ଟରି ଟା ତୁମର ବି ଆଉ ଗୋଟେ କ୍ୱେଶ୍ଚିନ୍ ଟୁଲ କ୍ୱେଶ୍ଚିନ୍ ସେଟ୍ କଲେ, ଇନଭେଣ୍ଟରି ଟୁଲ କ୍ୱେଶ୍ଚିନ୍ ସେଟ୍ କଲେ ଆଉ ତାକୁ ପ୍ରୋଭାଇଡ କଲେ ଆଉ ତାର ହଉଛି ଦେଖିଲେ ସେଟା ଅବଜେକ୍ଟିଭ। ସୋସିଓମେଟ୍ରିକ ଟା ବି ଯୋଉ ରହିଲା ସୋସିଆଲ ରିଲେଟେଡ ଇସ୍ୟୁ କିଛି କ୍ୱେଶ୍ଚିନ୍ ତିଆରି କଲେ ତାକୁ ବି ଟୁଲ ପ୍ରୋଭାଇଡ କଲେ ଆଉ ସେଟା ୱାନ୍ ଟାଇପ ଅବଜେକ୍ଟିଭ। ବଟ୍ ଇଣ୍ଟରଭ୍ୟୁ ଟା ଗୋଟେ ସବଜେକ୍ଟିଭ ଇନ୍ ନେଚର। ଯେତେବେଳେ କୌଣସି ଟପିକ ଉପରେ ଆମେ ଇଣ୍ଟରଭ୍ୟୁ ନଉଛେ, ସେ ଯେତେବେଳେ ତାର ଆନ୍ସର କହୁଛି ଏବେ ସେଟା ସବଜେକ୍ଟିଭ ଫର୍ମରେ ସେ ସେୟାର କରୁଛି ତାର ଆନ୍ସର, ଯୋଉଟା ହଉଛି ଅପସନ ନମ୍ବର ସି। ଯେମିତି କଣ ଅଛି, କ୍ୱାର୍ଟାଇଲ ଡେଭିଏସନ ଇଜ ମେଜର ଅଫ। କ୍ୱାର୍ଟାଇଲ ଡେଭିଏସନ ଟା କଣ ହବ, କ୍ୱାର୍ଟାଇଲ ଡେଭିଏସନ କଣ ହବ, ସେଣ୍ଟ୍ରାଲ ଟେଣ୍ଡେନ୍ସି, ମିନ୍, ମିଡିଆନ ମୋଡ, ରେଞ୍ଜ, ଷ୍ଟାଣ୍ଡାର୍ଡ ଡେଭିଏସନ। କ୍ୱାର୍ଟାଇଲ ଡେଭିଏସନ କଣ ହବ, ଭେରିଏବିଲିଟି ହବ ନା। ଅପସନ ନମ୍ବର ବି ହଉଛି ଏହାର ରାଇଟ ଆନ୍ସର। Then হচ্ছে diversification of the secondary curriculum has been suggested by। তো secondary curriculum କଣ କରିବାର ଅଛି, diversified କରିବାର ଅଛି, different types of things କୁ include କରିବାର ଅଛି। ସେଥିରେ ହଉଛି vocational education, different types of co-curricular activities କୁ include କରିବାର ଅଛି, co-curriculum କୁ include କରିବାର ଅଛି। ତ ଏଇ ଜିନିଷଟା କିଏ ସଜେଷ୍ଟେଡ କରିଥିଲେ, ସେକେଣ୍ଡାରୀ କଥା କହିଲେ ସବୁବେଳେ କିଏ ଆସିବ, ତ ମୁଦାଲିୟର କମିଶନ ଯିଏ ସେକେଣ୍ଡାରୀ ଏଜୁକେସନ ଉପରେ ଗୁରୁତ୍ୱ ଦେଇଥିଲେ, ଯୋଉଟା 1952 ରୁ 53 ରେ ଆସିଥିଲା। ଦେନ୍ ହଉଛି ଏଜୁକେସନାଲ ଟେକ୍ନୋଲୋଜି ହେଲ୍ଥ। ତ ଏଜୁକେସନାଲ ଟେକ୍ନୋଲୋଜି ଟା କଣ, ବୋଥ ହାର୍ଡୱେयर ଆପ୍ରୋच ଏଣ୍ଡ ସଫ୍ଟୱେयर ଆପ୍ରୋच, ବୋଥ ଏଣ୍ଡ ବି। ଏଜୁକେସନାଲ ଟେକ୍ନୋଲୋଜି ହାର୍ଡୱେयर ବି ସଫ୍ଟୱେयर ବି। ତ ଏଇଟା ରାଇଟ ଆନ୍ସର କଣ ହବ, ବୋଥ ଏ ଏଣ୍ଡ ବି। ଦେନ୍ ହଉଛି ଷ୍ଟୁଡେଣ୍ଟ ଇନ୍ ମ୍ୟାନେଜମେଣ୍ଟ ମଡେଲ ବିଲଙ୍ଗସ ଟୁ। ଷ୍ଟୁଡେଣ୍ଟ ଯୋଉ ମ୍ୟାନେଜମେଣ୍ଟ ମଡେଲ ର ଷ୍ଟୁଡେଣ୍ଟ ର ରୋଲ କଣ ରହୁଛି, ଷ୍ଟୁଡେଣ୍ଟ କଣ କରୁଛି, ଆଉଟପୁଟ ଏଲିମେଣ୍ଟ ନା ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ନା ଇନପୁଟ ଏଲିମେଣ୍ଟ, କଣ ହଉଛି ମାନେ ଷ୍ଟୁଡେଣ୍ଟ କଣ ହବ, ଷ୍ଟୁଡେଣ୍ଟ ସବୁବେଳେ ହଉଛି କଣ ରହିଲା ହଉଛି ଗୋଟେ ମ୍ୟାନେଜମେଣ୍ଟ ମଡେଲ ରହୁଛି input element। student ମନେ ରଖିବ ହଉଛି student ଟା ହଉଛି input element। in management model the elements are typically categorized as a input, process and output। ତିନିଟା ଜିନିଷ ରହୁଛି ଗୋଟେ ମ୍ୟାନେଜମେଣ୍ଟ ମଡେଲ, ଗୋଟେ ହଉଛି ଇନପୁଟ, ଗୋଟେ ହଉଛି ପ୍ରୋସେସ ଆଉ ଗୋଟେ ଆଉଟପୁଟ। Student represent the human capital or raw material that goes into management process। ତ student କଣ represent କରୁଛି, human capital କୁ represent କରୁଛି, raw material କୁ represent କରୁଛି। ତ ଯାହାକୁ ଆମେ କଣ କହୁ, ଯୋଉଟା ଏବେ କଣ ହଉଛି ଗୋଟେ ମ୍ୟାନେଜମେଣ୍ଟ ପ୍ରୋସେସ ଚାଲୁ ଅଛି। ଦେ ଆର୍ ଦ ରେସିପିଏଣ୍ଟ ଅଫ ଦ ଇନଷ୍ଟ୍ରକ୍ସନ ଆଣ୍ଡ ଗାଇଡେନ୍ସ ଫ୍ରମ ଦ ମ୍ୟାନେଜମେଣ୍ଟ ଟିମ୍। ତ ସିଏ କଣ ହଉଛି, ଷ୍ଟୁଡେଣ୍ଟ ହଉଛନ୍ତି ରେସିପିଏଣ୍ଟ କହିବା, ଗୋଟେ ଯୋଉ ଇନଷ୍ଟ୍ରକ୍ସନ ର ରେସିପିଏଣ୍ଟ କିଏ, ଷ୍ଟୁଡେଣ୍ଟ ବା ରିସିଭର କିଏ, ଷ୍ଟୁଡେଣ୍ଟ। ଆଉ ଗାଇଡେନ୍ସ କାହା ପାଖରେ ହଉଛନ୍ତି, ମ୍ୟାନେଜମେଣ୍ଟ ଟିମ୍ ଦ୍ୱାରା ଗାଇଡେନ୍ସ ହଉଛନ୍ତି। ଆର୍ ଏକ୍ସପେକ୍ଟେଡ ଟୁ କଣ୍ଟ୍ରିବ୍ୟୁଟ ଦେୟାର ନଲେଜ ସ୍କିଲ ଟୁ achieve the organization goal। ତ ସେମାନଙ୍କର ନଲେଜ ସ୍କିଲ କୁ କଣ୍ଟ୍ରିବ୍ୟୁଟ କରି ତାଙ୍କର ଯୋଉ ରହିଲା ହଉଛି ଅର୍ଗାନାଇଜେସନ ଗୋଲ କୁ achieve କରୁଛନ୍ତି ଷ୍ଟୁଡେଣ୍ଟ, ଯାହାକୁ ରହିଲା ସେମାନେ ଇନପୁଟ ବୋଲି ଆମେ କହିବା। ଦେନ୍ କ୍ୱାଲିଟି କଣ୍ଟ୍ରୋଲ ଇଜ ରିଲେଟେଡ ଟୁ ଏଜୁକେସନ।
जो क्वालिटी कंट्रोल रोचे को एजुकेशन रिलेटेड रोचे को एजुकेशन हम ऑप्शन ए होची प्री प्राइमरी ऑप्शन बी होची प्राइमरी ऑप्शन सी सेकेंडरी ऑप्शन डी होची हायर तो एटा कोन हो सब बेले क्वालिटी कंट्रोल रोचे हायर एजुकेशन सहित रिलेटेड कोन क्वालिटी कंट्रोल इन द कॉन्टेक्स्ट ऑफ एजुकेशन रेफर्स टू सिस्टमैटिक system and process used to ensure quality education program and institution and particular at the higher education level देखो को लेवल कहला होची हायर एजुकेशन लेवल जोटा होची कोन प्रोवाइड करिवो गोटे क्वालिटी एजुकेशन प्रोग्राम प्रोवाइड करिवो क्वालिटी इंस्टीट्यूशन प्रोवाइड करिवो जोटा तुमर कोडी हायर एजुकेशन लेवल दिस इंक्लूड्स मॉनिटरिंग एंड इवैल्यूएटिंग टीचिंग करिकुलर डेवलपमेंट स्टूडेंट लर्निंग आउटकम फैसिलिटेट एंड एडमिनिस्ट्रेटिव प्रैक्टिस तो क्वालिटी कंट्रोल कोन मॉनिटर करिवो टीचिंग रो टीचिंग को मॉनिटर करिवो इवैल्यूएट करिवो करिकुलम डेवलपमेंट रे हेल्प करिवो स्टूडेंट और लर्निंग आउटकम को जी मॉनिटर करिवो ता सहित जो फैसिलिटी प्रोवाइड करा जो एडमिनिस्ट्रेशन प्रैक्टिस ये सब जिंस को तुम्हारे क्वालिटी कंट्रोल इट एम्स टू मेंटेन एंड इंप्रूव स्टैंडर्ड कंटिन्यूअसली एनहांस द लर्निंग एक्सपीरियंस यार मूल लक्ष्य कोन रहउचे मेंटेन करिवो क्वालिटी मेंटेन करिवा सहित स्टैंडर्ड को इंप्रूव करिवार कंटिन्यू भाବରେ कोउथिरे तुमरो जो लर्निंग एक्सपीरियंस लर्निंग प्रोसेस बुझि पाइलो देन होची सर्जन रिपोर्ट is associated with the year of the Surgeon report କୋଉ ଇୟର ଆସିଥିଲା ତୁମର ଯୋଉ ରହିଲା ସର୍ଜନ ରିପୋର୍ଟ ମନେ ରଖ 1944 ଯୋଉଥିରେ ତୁମର ପ୍ରାଇମେରୀ ଏଜୁକେସନ ୟୁନିଭର୍ସିଟି ଏଜୁକେସନ ସେକେଣ୍ଡାରୀ ଏଜୁକେସନ ସବୁ କଥା ରହିଥିଲା ମାନେ ହଉଛି ପ୍ରି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଏଇଟା ଲାଷ୍ଟ ହଉଛି ତୁମର ପଲିସି ବା ରିପୋର୍ଟ ତାପରେ ତୁମର ଆସିଥିଲା ହଉଛି ୟୁନିଭର୍ସିଟି ଏଜୁକେସନ ହଉଛି 1948-49 ରେ ଦେନ୍ ହଉଛି when people change for quality life it is turned as ତ ପିପୁଲ ତାର ଲାଇଫ ଟାକୁ କ୍ୱାଲିଟି ଲାଇଫ ଟା ଯାହା ଲାଇଫ ଟାକୁ ଚେଞ୍ଜେସ କରୁଛ କ୍ୱାଲିଟି ଆଡକୁ ଯାଉଛ ସେଟାକୁ ଆମେ କଣ କରିବା ଇଣ୍ଡଷ୍ଟ୍ରିଆଲାଇଜେସନ ମଡର୍ନାଇଜେସନ ୱେଷ୍ଟର୍ନାଇଜେସନ ନନ୍ ଅଫ ଥ୍ରୀ ସେଟା କଣ ହବ ତା ଲାଇଫ ରେ ଯେତେବେଳେ ଚେଞ୍ଜେସ କରୁଛି କ୍ୱାଲିଟି ଜିନିଷ ମେଣ୍ଟେନ କରୁଅଛି ତ ସେଟା ସବୁବେଳେ କଣ ହବ ମଡର୍ନାଇଜେସନ ହବ ଅପସନ ନମ୍ବର ବି ହଉଛି ଏହାର ରାଇଟ ଆନ୍ସର ଇନ୍ ଏସ୍ଆଇ ମଡେଲ ଅଫ ଇଣ୍ଟେଲିଜେନ୍ସ ମେମୋରି ଇଜ ରିପ୍ରେଜେଣ୍ଟ ଯୋଉ ଏସ୍ଆଇ ରହିଲା ଷ୍ଟ୍ରକ୍ଚର ଅଫ ଇଣ୍ଟେଲିଜେନ୍ସ ଯୋଉ ମଡେଲ ରହିଲା ମେମୋରି କାହାକୁ ରିପ୍ରେଜେଣ୍ଟ କରୁଛି ଜଲ୍ଦି ଜଲ୍ଦି ऑप्शन ए कौन होची कंटेंट ऑप्शन बी ऑपरेशन ऑप्शन सी होची प्रोडक्ट ऑप्शन डी होची ऑल ऑफ द अबव तो कौन हो एसआई मॉडल रो जो रहला होची मेमोरी रे कौन आछि पिला माने जो मेमोरी हां मेमोरी कोउथरे आछि तुमरो कंटेंट रो हबो ना ऑपरेशन रो हबो ना प्रोडक्ट रो हबो तो मेमोरी जो रहला होची तुमरो हबो पिला माने ଅପରେସନରେ ତୁମର ମେମୋରି ଆସିବ ଦେଖିବ ଷ୍ଟ୍ରକ୍ଚର ଅଫ ଇଣ୍ଟେଲିଜେନ୍ସ ମୁଁ ପଢେଇଛି ଆମର ଯୋଉ ରହିଲା ହଉଛି ଆମର ଲର୍ଣ୍ଣିଂ ଏଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ନର ଏଣ୍ଡ ଲର୍ଣ୍ଣିଂ ପ୍ରୋସେସ ଟା ଦେଖିନ ଭିଡିଓ ଯଦି ବି ଦେଖିନ ଏବେ ଯାଇ ପ୍ଲେ ଲିଷ୍ଟ ର ମୋର ଅଛି ଆରାମସେ ଯାଇ ଚେକ୍ କର ହଉଛି ସିପିଟି ପିଜି ଆଉ ଏମଏଡ ର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି ଆରାମସେ 10ଟା କ୍ଲାସ 10ଟା ଭିଡିଓ ଅପଲୋଡ ଅଛି ପୁରା 10ଟା ଭିଡିଓ ଯଦି ଦେଖିକି ଯିବ ଭଲ ମାର୍କ ସିକ୍ୟୁର କରିକି ଆସିବ ଏକ୍ସାମ ରେ ପୁରା ଗ୍ୟାରେଣ୍ଟି ଦଉଛି 10ଟା ଭିଡିଓ ସବୁ ସିଲାବସ କଭର ହେଇଛି ତା ସହିତ ଏମସିକ୍ୟୁ ଭିଡିଓ ଗୁଡିକ ମଧ୍ୟ ରହିଛି ତ ମେମୋରି କୋଉଥିରେ ଆସିବ ଅପରେସନ ଦେନ୍ କଣ ହଉଛି which variable are controlling experimental method ତ experimental method ବା experimental research ରେ କୋଉ variable କୁ control କରୁଛେ କୋଉ variable control କରାଯାଉଛି ସବୁବେଳେ ହଉଛି control ବା manipulated କୋଉ variable କରିବା independent variable କରିବା option number A ହଉଛି ଆର right answer in experimental research the research manipulate the independent variable and observe its effect another on another variable ତ experimental research ରେ इंडिपेंडेंट वेरिएबल टाକୁ ମ୍ୟାନିପୁଲେଟ୍ ଆଣ୍ଡ କଣ୍ଟ୍ରୋଲ କରାଯାଉଛି ଆଉ ସେ ଆର ଇଫେକ୍ଟ ଟା କାହା ଉପରେ ଦେଖିବା ଅନ୍ୟ ଯୋଉ ଭେରିଏବଲ ଅଛି ବା ଡିପେଣ୍ଡେଣ୍ଟ ଭେରିଏବଲ ର କଣ ପ୍ରଭାବ ପକଉଛି ତାହା ଦେଖିବା ଦି ଆକ୍ଟିଭଲି ଚେଞ୍ଜ ଇନ୍ ଦିସ୍ ଭେରିଏବଲ ଟୁ ସି ହାଉ ଇଟ୍ ଇନଫ୍ଲୁଏନ୍ସ ଦ ଆଉଟକମ୍ ତ ଏଇ ଭେରିଏବଲ କୁ ଚେଞ୍ଜେସ କରିବା ଦ୍ଵାରା କଣ୍ଟ୍ରୋଲ କରିବା ଦ୍ଵାରା ଆମେ ଦେଖୁଛେ ଯୋଉ ଆଉଟକମ୍ ଟା ଡିପେଣ୍ଡେଣ୍ଟ ଭେରିଏବଲ ଟାକୁ ଆମେ ଆଉଟକମ୍ ଭେରିଏବଲ କହୁଛେ ନା ତ ଆଉଟକମ୍ ଟା ଉପରେ କଣ ଇଫେକ୍ଟ ହଉଛି ସେଇ ଜିନିଷଟା ଆମେ ଦେଖୁଛେ ଫର ଏକ୍ସାମ୍ପଲ ଇନ ଏ ଷ୍ଟଡି testing the effect of different study method on test for तो हमें एग्जांपल गुटे कोन होची जो टेस्टिंग इन स्टडीज टेस्टिंग जो स्टडीज टेस्टिंग टा इफेक्ट कोन पकोची डिफरेंट टाइप्स ऑफ मेथड बा टेस्ट को ऊपर जोथरे हमें कोन बोले दी मेथड फ्लैश कार्ड मेथड हाइलाइटिंग समराइजिंग वुड बी द इंडिपेंडेंट वेरिएबल तो डिफरेंट टाइप्स ऑफ मेथड हमें एडी यूज करले जो फ्लैश कार्ड मेथड हाइलाइटिंग मेथड समराइजिंग मेथड ए सब मेथड गुडी तुमरो टेस्ट को ऊपर केमिति इंपैक्ट पकोची सेटा जानिया पय ट्राई करले जोटा होची इंडिपेंडेंट वेरिएबल तुमरो रहउची एमे जे टीचिंग शुड बी फ्रॉम टीचिंग टा कोठु को आडकू ଯିବା ଦରକାର ଟିଚିଂ ଟା ସବୁବେଳେ ଟିଚିଂ ସବୁବେଳେ ମନେ ରଖିବ କଣ ହବ ପିଲାମାନେ ଟିଚିଂ କୋଉ ଆଡକୁ ଯିବ
simple to complex teaching ସବୁବେଳେ ତୁମର ଯିବାର ସରଳରୁ ଜଟିଳ ଆଡକୁ ଯିବା ଦରକାର। which aim of education emphasis close relationship between education and society। କୋଉ aim of education emphasis ରହୁଛି କ୍ଲୋଜ ରିଲେସନସିପ କାହା ସହ ରହୁଛି ଏଜୁକେସନ ଆଣ୍ଡ ସୋସାଇଟି ଉପରେ ଗୁରୁତ୍ୱ ଦଉଛି। ସୋସାଇଟି କଥା ଆସିଲେ କୋଉଟା ରହିବ ତୁମ ସୋସିଆଲ ଏମ ର ହବ ନା ଅପସନ ନମ୍ବର ବି ହଉଛି ୟାର ରାଇଟ ଆନ୍ସର। ଦେନ୍ ହଉଛି ଆକର୍ଡିଂ ଟୁ ଜିନ୍ ପିଆଜେଟ କମ୍ପ୍ଲେକ୍ସ ଥଟ୍ ଫ୍ରମ ଡ୍ୟୁରିଂ ହୁଇଚ ଷ୍ଟେଜ ଅଫ କଗ୍ନିଟିଭ ଡେଭଲପମେଣ୍ଟ ପିଲାର ଯୋଉ କମ୍ପ୍ଲେକ୍ସ ଥଟ୍ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ କୋଉ ଷ୍ଟେଜରେ ଦେଖିବା ପାଇଁ ମିଳୁଅଛି ପ୍ରୋବ୍ଲେମ ସଲଭିଂ ଏବିଲିଟି କୋଉ ଷ୍ଟେଜରେ ଦେଖିବା ପାଇଁ ମିଳିବ ଫର୍ମାଲ ଅପରେସନାଲ ଷ୍ଟେଜ ହବ ଯୋଉଟା ହଉଛି ତୁମର କହୁଛି 11 ବର୍ଷରୁ ଅନୱାର୍ଡସ 11 ଅନୱାର୍ଡସ ବେଳକୁ ରହୁଛି ଯୋଉଟା ଫର୍ମାଲ ଅପରେସନ ଷ୍ଟେଜ। then the correct sequence to consider motivate behavior involved ତ ଗୋଟେ ଚାଇଲ୍ଡ କୁ ହଉଛି ମୋଟିଭେଟ କରିବା ପାଇଁ କୋଉ କୋଉ କରେକ୍ଟ ସିକ୍ୱେନ୍ସ ରହିବ ପ୍ରଥମ କଣ ଆସିବ ଡ୍ରାଇଭ ତାର ଇଚ୍ଛା ନୁହେଁ ଏଟା ହବ ନାହିଁ ପ୍ରଥମ ଡ୍ରାଇଭ ହବ ଡ୍ରାଇଭ 35 ହବ ନା ଡ୍ରାଇଭ ହବ ନାହିଁ ପ୍ରଥମ ନିଡ୍ ରହିବ ଦରକାର ନା ତାର ଆବଶ୍ୟକ ଅନୁଯାୟୀ ତାର ଇଚ୍ଛା କ୍ରିଏଟ ହବ ଦେନ୍ ତାକୁ ଇନସେଣ୍ଟିଭ ମିଳିବ ଇନସେଣ୍ଟିଭ ସହିତ ରିୱାର୍ଡ ମିଳିବ ଏଇ ସବୁ ଜିନିଷ ମିଳିଲା ଦ୍ଵାରା କଣ ହବ ତା ଭିତରେ ହଉଛି ମୋଟିଭେସନ ଦେଖିବା ପାଇଁ ମିଳିବ। ଦେନ୍ ହଉଛି which of the following represent ବିବେକାନନ୍ଦ contribution to education ତ ଏଗୁଡିକ ମଧ୍ୟରେ ବିବେକାନନ୍ଦର କଣ୍ଟ୍ରିବ୍ୟୁସନ କଣ ରହୁଛି ଏଜୁକେସନ ଫିଲ୍ଡ କୁ ଅପସନ ଏ ହଉଛି ଇଣ୍ଟିଗ୍ରାଲ ଏଜୁକେସନ ଅପସନ ବି ଏଜୁକେସନ ଫର ମେନ୍ ମେକିଂ ଅପସନ ସି ଏଜୁକେସନ ଫର ଇଣ୍ଟର ଅଣ୍ଡରଷ୍ଟାଣ୍ଡିଂ ଅପସନ ଡି ହଉଛି ବେସିକ ଏଜୁକେସନ ତୁମର ଯୋଉ ରହିଲା ହଉଛି ପିଲାମାନେ ବେସିକ ଏଜୁକେସନ କଥା ହଉଛି ମହାତ୍ମା ଗାନ୍ଧୀ ଦେଇଥିଲେ ଇଣ୍ଟିଗ୍ରାଲ ଏଜୁକେସନ ତୁମର ଶ୍ରୀ ଅରବିନ୍ଦ ଦେଇଥିଲେ ଆଉ ବିବେକାନନ୍ଦ ହଉଛି ଏଜୁକେସନ ଫର ମେନ୍ ମେକିଂ ହବ ଏତିକି ମନେ ରଖ କାହିଁକି ଏଠି ବିବେକାନନ୍ଦ କଥା ପଚାରିଛି ମେ ବି ତୁମର ଏକ୍ସାମ ରେ ଯଦି ଇଣ୍ଟିଗ୍ରାଲ ଏଜୁକେସନ କଥା ପଚାରେ ତୁମେ ସେଠି ଶ୍ରୀ ଅରବିନ୍ଦ ଚୁଜ କରିବ ବେସିକ ଏଜୁକେସନ କଥା ପଚାରିଲେ ହଉଛି ମହାତ୍ମା ଗାନ୍ଧୀ। ଦି ବେଷ୍ଟ ମେଥଡ ଅଫ ଏଟେଣ୍ଡିଂ ଦ ସବଜେକ୍ଟ ପାଷ୍ଟ ଉଡ୍ ବି ଥ୍ରୋ କୋଉଟା ଗୋଟେ ବେଷ୍ଟ ମେଥଡ କହିବା ଗୋଟେ ସବଜେକ୍ଟ କୁ ପାଷ୍ଟ ରୁ ଯାଇ ଷ୍ଟଡି କରିବା ତ କୋଉଟା ହବ ଅପସନ ହଉଛି କେସ୍ ଷ୍ଟଡି ଅପସନ ବି କ୍ଲିନିକାଲ ମେଥଡ ଅପସନ ସି ହଉଛି ଏକ୍ସପେରିମେଣ୍ଟାଲ ମେଥଡ ଅପସନ ଡି ହଉଛି ଅବଜରଭେସନ ମେଥଡ ତ ଏଟା କଣ ହବ ରାଇଟ ଆନ୍ସର ଏଇଟା ଯୋଉ ରହୁଛି ତୁମର କେସ୍ ଷ୍ଟଡି ହବ ଅପସନ ନମ୍ବର ହଉଛି ଏ ହଉଛି ଆର ରାଇଟ ଆନ୍ସର। ଯୋଉଠି କଣ କହୁଛି କେସ୍ ଷ୍ଟଡି ଇନଭଲ୍ଭ ଏ ଡିଟେଲ ଏକ୍ସାମିନେସନ ଅଫ ଏ ସିଙ୍ଗଲ ଇଣ୍ଡିଭିଜୁଆଲ ଅର ଇଭେଣ୍ଟ providing rich understanding their past experience, circumstance and behavior ତ ଗୋଟେ କେସ୍ ଷ୍ଟଡି କଣ କରୁଅଛି ସିଙ୍ଗଲ ଇଣ୍ଡିଭିଜୁଆଲ କୁ ଷ୍ଟଡି କରୁଅଛି ସିଙ୍ଗଲ ଇଣ୍ଡିଭିଜୁଆଲ ଯୋଉ ଇଭେଣ୍ଟ କୁ ଷ୍ଟଡି କରୁଅଛି ତା ସହିତ କଣ କରୁଅଛି ତାଙ୍କର ଯୋଉ ସିଙ୍ଗଲ ଇଣ୍ଡିଭିଜୁଆଲ ପାଷ୍ଟ ଏକ୍ସପିରିଏନ୍ସ ସର୍କମଷ୍ଟାନ୍ସ ଯୋଉ ବିହେଭିୟର ଏସବୁ ଜିନିଷକୁ ସେ ଅଣ୍ଡରଷ୍ଟାଣ୍ଡ କରୁଛି ତାକୁ ଷ୍ଟଡି କରୁଅଛି। ଦିସ୍ ମେଥଡ allow researcher to gather extensive qualitative data through interview ତ ଏଇ ମେଥଡ କଣ କରୁଅଛି ରିସର୍ଚ୍ଚର କୁ କଣ ଏଲାଉ କରୁଅଛି different types of quality data କୁ ଗେଦର କରିବା ପାଇଁ ଲାଇକ୍ ଇଣ୍ଟରଭ୍ୟୁ ମେଥଡ ୟୁଜ କରି ଅବଜରଭେସନ ମେଥଡ ୟୁଜ କରି ଡକୁମେଣ୍ଟ ଆନାଲିସିସ ୟୁଜ କରି ଯାହା ଏଇ ସବୁ ଜିନିଷକୁ ୟୁଜ କରି କ୍ୱାଲିଟେଟିଭ ଡାଟାକୁ ଗେଦର କରି ତାକୁ ଷ୍ଟଡି କରିବା ଯୋଉଟା କଣ କରୁଅଛି ପାଷ୍ଟ ଇଭେଣ୍ଟ କୁ ଇଫେକ୍ଟ ପକଉଥିବ ପାଷ୍ଟ ଇଭେଣ୍ଟ କୁ ଏକ୍ସପ୍ଲୋର କରିବା and factor that have influence individual development ଯୋଉ ଫ୍ୟାକ୍ଟର ଟା କଣ କରୁଛି ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ କୁ ଇନଫ୍ଲୁଏନ୍ସ କରୁଛି ତା ବିଷୟରେ ହଉଛି ଡାଟା କଲେକ୍ଟ କରିବେ। ଦେନ୍ ହଉଛି ଇନ୍ ଡିଷ୍ଟାନ୍ସ ଏଜୁକେସନ ସିଷ୍ଟମ ଡିଷ୍ଟାନ୍ସ ଏଜୁକେସନ ସିଷ୍ଟମ ଟା କଣ ଅଟେ ଟିଚର ଆଣ୍ଡ ଲର୍ନର ଫିଜିକାଲି ସେପାରେଟେଡ ଠିକ କଥା ଟିଚର ଆଉ ଲର୍ନର ଡିଷ୍ଟାନ୍ସ ଏଜୁକେସନ ତ ଫିଜିକାଲି ହିଁ ସେପାରେଟେଡ ହବ ନା ଟିଚର ଗୋଟେ ଜାଗାରେ ରହିବ ଲର୍ନର ଗୋଟେ ଜାଗାରେ ରହିବ ଯୋଉଠି ଟିଚର ଯଦି ଇନଷ୍ଟିଟ୍ୟୁସନରେ ଥିବ ଲର୍ନର ଘରେ ରହିକି ଆରାମସେ ପଢୁଥିବ ଦେନ ଯେମିତି ଆମର ଏବେ ଟିଚିଂ ଟା ମୁଁ ତୁମକୁ ରେକର୍ଡେଡ କରୁଛି ରେକର୍ଡେଡ କରି ତୁମକୁ ପଠେଇ ଦଉଛି ଆପଲୋଡ କରୁଛି ତୁମେ ଘରେ ବସି ଆରାମସେ ପଢୁଛ ଯୋଉଟା ତୁମ ମୋର ଭିତରେ କିଛି କନେକ୍ସନ ହେଇ ନାହିଁ କି ତୁମକୁ ମୁଁ ଚିହ୍ନି ନାହିଁ କି ମତେ ତୁମେ ଠିକ ସେ ଚିହ୍ନି ନାହ ଦେନ୍ ତାପରେ ପୁଣି ସେଲ୍ଫ ପେସିଂ ଲର୍ନିଂ ବାଇ ଲର୍ନର ସେଲ୍ଫ ଲର୍ନିଂ ହେଇପାରିବ ପିଲା ଆରାମସେ ନିଜେ ଏକା ଘରେ ବସି ପଢିପାରିବ ଲିମିଟେଡ ପିଓର କଣ୍ଟାକ୍ଟ ସାଙ୍ଗଠୁ ଅଳ୍ପ କଣ୍ଟାକ୍ଟ ରହିବ ସାଙ୍ଗମାନଠୁ ଦୂରେଇକି ରହିବ ସାଙ୍ଗମାନଙ୍କ ସହିତ କମ କଣ୍ଟାକ୍ଟ ରହିବ ତ ସବୁ ଗୁଡା ହବ ତ କୋଉଟା ହଉଛି ଅଲ୍ ଅଫ ଦ ଏବଭ then which of the following method is relatively more useful in the collection of educational data ତ କୋଉଟା ହଉଛି ଗୋଟେ ହଉଛି more useful ରହୁଛି ରିଲେଟେଡଲି ଯୋଉଟା ହଉଛି କଣ କରୁଛି ତୁମର ଏଜୁକେଶନାଲ ଡାଟା କୁ ହଉଛି କଲେକ୍ସନ କରିବା ପାଇଁ ଏକ୍ସପେରିମେଣ୍ଟାଲ ମେଥଡ ଅପସନ ହଉଛି ଇଣ୍ଟ୍ରୋସ୍ପେକ୍ଟିଭ ମେଥଡ ଅପସନ ସି ହଉଛି ସର୍ଭେ ମେଥଡ ଅପସନ ଡି ହଉଛି ହିଷ୍ଟୋରିକାଲ ମେଥଡ ତ କଣ ହବ ଯୋଉଟା ହଉଛି which of the following method relatively more useful in the collection of educational data ଏଜୁକେଶନାଲ ଡାଟାକୁ ଯେତେବେଳେ ଆମେ କଲେକ୍ସନ କରୁଛେ କୋଉ ମେଥଡ ଆମେ ୟୁଜ କରିବା କୋଉ ମେଥଡ ଗୁଡା ତୁମର ଯୋଉ ରହିଲା ହଉଛି ସର୍ଭେ ମେଥଡ ଇଏ ସରି ସର୍ଭେ ନୁହେଁ ଏକ୍ସପେରିମେଣ୍ଟାଲ ମେଥଡ ଯୋଉ ରହିଲା ହଉଛି ଏକ୍ସପେରିମେଣ୍ଟାଲ ମେଥଡ ଆମେ ଜଷ୍ଟ ମିନିଟ ପିଲାମାନେ ଟିକେ ଦେଖିବା କଣ ଟିକେ ୱେଟ ଖାଲି ଜଷ୍ଟ
ଏକ୍ସପେରିମେଣ୍ଟାଲ ମେଥଡ ଠିକ ଅଛି ଏକ୍ସପେରିମେଣ୍ଟାଲ ଯୋଉଟା କଣ କରୁଛି ତୁମର ଡାଟାଟାକୁ କଲେକ୍ଟ କରୁଛି ତା ସହିତ କଜ ଆଣ୍ଡ ଇଫେକ୍ଟ ରିଲେସନସିପ ଫାଇଣ୍ଡ କରୁଛି ତୁମର ଏକ୍ସପେରିମେଣ୍ଟାଲ ମେଥଡ କଣ୍ଟ୍ରୋଲ କରୁଅଛ ତୁମର ଏକ୍ସପେରିମେଣ୍ଟ କୁ ମ୍ୟାନିପୁଲେଟ କରୁଅଛ ଡାଟାକୁ ଜେନାଲାଇଜ କରୁଅଛ ହାଇପୋଥେସାଇଜ କରୁଅଛ ଯୋଉଟା ତୁମର ଏକ୍ସପେରିମେଣ୍ଟାଲ ମେଥଡ ହବ ଦେନ୍ ତାପରେ କଣ ହଉଛି which agency is directly responsible for monitoring the quality control in higher education କୋଉ ଏଜେନ୍ସି ଟା କଣ କରୁଅଛି ଡାଇରେକ୍ଟଲି ରେସ୍ପନ୍ସିବୁଲ ରହୁଛି ମନିଟରିଂ ପ୍ରୋଭାଇଡ କରୁଛି କ୍ୱାଲିଟି ମେଣ୍ଟେନ ଷ୍ଟଡି କରୁଛି କ୍ୱାଲିଟି ମେଣ୍ଟେନ ଷ୍ଟଡି କରୁଛି ସେଟା ତା ସହିତ ମନିଟରିଂ କରୁଛି ଫଣ୍ଡିଂ ଦଉଛି ସେଟା କୋଉଟା କହିବା କିଏ ରେସ୍ପନ୍ସିବୁଲ ରହୁଛି ପିଲାମାନେ କିଏ ହବ କିଏ ହବ ଅପସନ ଏ ହଉଛି ୟୁଜିସି ଅପସନ ବି ହଉଛି ନାକ୍ ଅପସନ ସି ହଉଛି ଏଚଆରଡି ଅପସନ ଡି ହଉଛି ଏନଏଲଏମ ତ ୟାର ମନିଟରିଂ ଦ୍ଵାରା ହଉଛି ଫଣ୍ଡିଂ ମିଳୁଛି ତ ମନିଟରିଂ ସବୁବେଳେ କଣ କରୁ କି ମନିଟରିଂ କଥା ଆସିଲେ ହବ ତୁମର ନାକ୍ ନାକ୍ ମନିଟରିଂ ରେ ଫଣ୍ଡିଂ ମିଳିବ ନା ୱିଦାଉଟ୍ ନାକ୍ ଗ୍ରେଡ୍ ରେ ହଉଛି ତୁମକୁ ହାୟର ଏଜୁକେସନ ଫଣ୍ଡିଂ ମିଳିବ ନାହିଁ ଯୋଉ ନାକ୍ ଟା ତୁମର ଏଷ୍ଟାବ୍ଲିଶ ହେଇଥିଲା 1994 ରେ ତୁମର ନାକ୍ ଆସିଲା ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଏକ୍ରିଡେସନ କମିଟି ଯୋଉ ରହିଲା ହଉଛି ନାକ୍ ନ୍ୟାସନାଲ ହଁ ତୁମର ମନିଟରିଂ କେବେ ହେଇଥିଲା 1994 ରେ ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଏକ୍ରିଡେସନ କମିଟି ଯୋଉ ରହିଲା ଜଷ୍ଟ ୱେଟ୍ 40ଟା ସରିଲା ଆଉ 40ଟା କ୍ୱେଶ୍ଚନ ଆସୁଛି ତ କିଛି ବୋର ହବାର ନାହିଁ ଆରାମସେ ହଉଛି ଭିଡିଓଟାକୁ ପ୍ରଥମ ଲାଷ୍ଟ ଯାଏ କଣ୍ଟିନ୍ୟୁ କରିବ ଯଦି ଭିଡିଓ ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର Then হচ্ছে next question 41 who is the proponent of reflective level of teaching जो reflective level of teaching ର କିଏ proponent ଅଛନ୍ତି ବା କାହା ଦ୍ୱାରା ଦିଆଯାଇଥିଲା ହଉଛି ତିନିଟା level of teaching ର ଯୋଉଟା ହଉଛି memory level ଆଉ ଗୋଟେ ହଉଛି understanding level ଆଉ ଗୋଟେ ହଉଛି reflective level ତ reflective level teaching କାହା ଦ୍ୱାରା ଦିଆଯାଇଥିଲା ଆମର question ଅଛି ତ reflective level ହଉଛି ହଣ୍ଟ ଙ୍କ ଦ୍ୱାରା ଦିଆଯାଇଥିଲା ଅପସନ ନମ୍ବର ସି memory level ହେଲେ ତୁମର ହଉଛି ମରିସନ ଆଉ ହଉଛି ସରି memory level ହେଲେ ହର୍ବର୍ଟ understanding level ହେଲେ ମରିସନ ମନେ ରଖିବ then ତାପରେ ଯଦି economic system in the development is essentially connected with ଯୋଉ economic system କଣ କରୁଛି ଆମର development ରହୁଛି ଏଇଟା କାହା ସହିତ connected ହେଇ ରହୁଛି ତୁମର economic system ଟା ତା ସହିତ ଅପସନ ହଉଛି social system ଅପସନ ହଉଛି economy ଅପସନ ସି ହଉଛି education system ଅପସନ ଡି ହଉଛି economic system economic system ଟା ସବୁବେଳେ ମନେ ରଖିବ ହଉଛି ତୁମର social system ସହିତ connected ହେଇ ରହୁଛି without social system ରେ ତୁମର economic development ହେଇପାରିବ ନାହିଁ society ର ସବୁ ଜିନିଷ ଜଡିତ ହେଇ ରହୁଛି ନା ତ ରାଇଟ ଆନ୍ସର ଅପସନ ନମ୍ବର ଏ ହଉଛି ଯୋଉଥିରେ କଣ କହୁଛି an economic system is a framework within which a society produce distribute and consume goods and service ତ କଣ ହଉଛି ଗୋଟେ society produce କରୁଛି କୌଣସି ଜିନିଷକୁ distribute କରୁଅଛି ତା ସହିତ କଣ କରୁଛି consume କରୁଅଛି goods and service କୁ ଯୋଉଥିରେ କଣ this is deeply intertwined with social structure like class structure and political আর institution ତ economic system ଯୋଉ ରହିଲା କଣ ହଉଛି ଗୋଟେ social structure ସହିତ deeply include ହେଇ ରହୁଛି intertwined ହେଇ ରହୁଛି ଯୋଉଟା class ହଉ culture କୁ ନେଇ political ନେଇ institution କୁ for example the type of economic system capitalist and socialist ଯୋଉଟା ବି ହଉଛି ତୁମର caste culture and political system କୁ ନେଇକି ତିଆରି କରାଯାଏ capitalist ଏବଂ socialist influence କରୁଅଛି then ତାପରେ କଣ ହଉଛି which policy of Indian education is most forcefully advocate the cause of women education in India ତ ଓମେନ ଏଜୁକେସନ ଉପରେ କୋଉ ପଲିସି ଅଧିକ ଗୁରୁତ୍ୱ ଦେଇଥିଲା ଫୋର୍ସଫୁଲି ଭାବରେ ଓମେନ ଏଜୁକେସନ କୁ ଇମ୍ପୋର୍ଟାନ୍ସ ଦବାର ଅଛି ଓମେନ ମାନଙ୍କୁ ଇକ୍ୱାଲ ଅପରଚୁନିଟି ପ୍ରୋଭାଇଡ କରିବା କଥା କୋଉ ପଲିସି କହିଥିଲା ଯୋଉଟା ହେଲା ହଉଛି ନ୍ୟାସନାଲ ପଲିସି ଅନ ଏଜୁକେସନ ଏ 1986 କଥା ଯୋଉଟା ହଉଛି ଏନପିଇ 1986 ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର where was the Indian University when was the Indian University Act was passed Indian University Act କେବେ pass ହୋଇଥିଲା Indian University Act ଯୋଉ ରହିଲା ହଉଛି 1904 1919 1937 1944 ତ ଏଟା ରହିଲା ହଉଛି 1904 ହବ 1904 ହବ Indian University Act then କହୁଛି cultural leg is the concept which means ତ cultural leg ଯୋଉ ରହିଲା ହଉଛି cultural leg ଯୋଉ concept ଟା କାହା ଦ୍ୱାରା ଦିଆଯାଇଥିଲା ହଉଛି ଅକବର ମନେ ରଖିବ ଏଟା ବି question ପଚାରେ ଅକବର ଆଉ କଲଚରାଲ ଲେଗ ମିନ୍ସ କଣ ହଉଛି ଯେତେବେଳେ ଗୋଟେ ମେଟେରିଆଲ କଲଚର ଟା ରେପିଡଲି ଚେଞ୍ଜ ହଉଛି ଆଉ ନନ ମେଟେରିଆଲ କଲଚର ଟା ତା ପଛରେ ରହିଯାଉଛି ତ ଗୋଟେ କଲଚରାଲ ଡିଫରେନ୍ସ ଦେଖିବା ପାଇଁ ତାଙ୍କ ଭିତରେ ଗୋଟେ ଲେଗ ଦେଖିବା ପାଇଁ ମିଳୁଛି ତାକୁ ହିଁ ଆମେ କଲଚରାଲ ଲେଗ ବୋଲି କହୁଛେ ଯାହାର ରାଇଟ ଆନ୍ସର କଣ ହବ ଡିଫରେନ୍ସ ବିଟୁଇନ୍ ଟୁ ଡିଫରେଣ୍ଟ ସୋସାଇଟି ନୁହେଁ difference between two cultural generation ହବ ନାହିଁ the change in the interacting and reasonable well integrated whole wage institution it is due
तो which some go ahead and some lag behind तो जो ରହିଲା ହଉଛି ଆମର ଯୋଉ ଚେଞ୍ଜ ଟା କଣ ରହୁଛି ପରିବର୍ତ୍ତନ ଯୋଉ ରହିଲା ହଉଛି ମେଟେରିଆଲ କଲଚର ଚେଞ୍ଜେସ ଟା ଅଧିକ ରହୁଥିଲା ବେଳେ ନନ୍ ମେଟେରିଆଲ କଲଚର ଯୋଉ ରହିଲା ହଉଛି ଫଲ୍ କୁଏଜ ଇନଷ୍ଟିଟ୍ୟୁସନ ଏଇ ସବୁ ଯୋଉ ରହିଲା ହଉଛି ତାଙ୍କର ଚେଞ୍ଜେସ ଟା ବହୁତ ପଛରେ ରହିଯାଇଛି ଗୋ ହେଡ ଗୋଟେ ଆଗକୁ ଯାଉଥିଲା ବେଳେ ଆଉ ଗୋଟେ ପଛରେ ରହିଯାଉଛି ଯାହା ଫଳରେ କଣ ଗୋଟେ ଲେଗ ଦେଖିବା ପାଇଁ ମିଳୁଛି ଡିଫରେନ୍ସିଏଟ ଦେଖିବା ପାଇଁ ମିଳୁଛି ତାକୁ ହିଁ ଆମେ କଣ କହୁଛେ କଲଚରାଲ then କଣ ହଉଛି the process blocking out any offsetting thoughts out of our consciousness in the defense mechanism is called ଯୋଉ ରହିଯାଉଛି upsetting thoughts ଗୁଡିକ ତମ ଲାଇଫ ରେ ଏମିତି ଘଟଣା ଘଟିଥିବ ଯୋଉଟା ତୁମେ କଣ କରୁଛ ମନେ ପକେଇବା ପାଇଁ ଚାହୁଁନାହ ତୁମେ କଣ କରୁଛ ତାକୁ ହଉଛି ଆଉ ତୁମେ ତାକୁ ହଉଛି ଯିଏ ଯଦି ପଚାରୁଛି ତୁମେ ତାକୁ ମନା କରିଦଉଛ upsetting thought ଗୁଡିକୁ ତୁମେ କଣ କରୁଛ ବ୍ଲକ କରିଦଉଛ ତାକୁ କଣ କରୁଛ denial of option number A ହଉଛି ଆର ରାଇଟ ଆନ୍ସର ଯୋଉଟା ହଉଛି ଡିଫେନ୍ସ ମେକାନିଜମ ଦେନ୍ ହଉଛି who propounded self theory of personality self theory of personality କିଏ propounded କରିଥିଲା କାହା ଦ୍ୱାରା ଦିଆଯାଇଥିଲା self theory of ହଉଛି self theory ଯୋଉ ରହିଲା ହଉଛି କାର୍ଲ ରବର୍ସ ହବ ଅପସନ ନମ୍ବର ବି ହଉଛି ଆର ରାଇଟ ଆନ୍ସର ଯୋଉ self theory କଣ କହୁଥିଲା ପିଲାମାନେ ଫୋକସ କଣ ହଉଥିଲା କି ଫୋକସ ଅନ୍ ଦ କନସେପ୍ଟ ଅଫ ଦ ସେଲ୍ଫ ଯୋଉ ରହିଲା ହଉଛି ନିଜ ଉପରେ ଫୋକସ କରୁଥିଲା ବା ସେଲ୍ଫ ଉପରେ ଫୋକସ କରୁଥିଲା ତୁମର ସେଲ୍ଫ ଥିଓରି ହଉଛି of the self and its importance in shaping an individual personality ଗୋଟେ individual ର personality କୁ changes କରିବା shape କରିବାରେ କିଏ help କରୁଥିଲା ତୁମର self theory then ତାପରେ କଣ ଅଛି preparation of testing according to the test blueprint enhance ଯୋଉ ରହିଲା ହଉଛି ଆମେ preparation କରୁଛେ ଗୋଟେ test according to blueprint ଅନୁଯାୟୀ ତ ତାକୁ ଆମେ କଣ କହିବା constant validity concurrent validity option ଅଛି content validity option ଅଛି reliability ତ ଏହାର right answer କଣ ହବ ହଉଛି ତୁମର ଯୋଉ ରହିଲା ହଉଛି ପିଲାମାନେ ରାଇଟ ଆନ୍ସର କଣ ହବ ଜଲ୍ଦି ଜଲ୍ଦି କୁହ ୟା ରାଇଟ ଆନ୍ସର ହଉଛି କନଷ୍ଟ୍ରକ୍ଟ ଭ୍ୟାଲିଡି ଆମେ ବ୍ଲୁ ପ୍ରିଣ୍ଟ ଟା କଣ ହଉଛି ମେଣ୍ଟାଲି କନଷ୍ଟ୍ରକ୍ଟ ଟା ଯୋଉଟା ହଉଛି ତୁମେ ମେଣ୍ଟାଲି ଆଗେ ପ୍ରିପେୟାର ହଉଛ ମେଣ୍ଟାଲି ସେ ଜିନିଷଟା ଡିସାଇଡ କଲ ଫିକ୍ସ କଲ ଇଣ୍ଟେଲେକ୍ଚୁଆଲି ସେ ସବୁ ଜିନିଷକୁ ଡିସାଇଡ କରିସାରିଲା ପରେ ହଉଛି ତୁମେ ପରବର୍ତ୍ତୀ ଟାଇମରେ ହଉଛି ତାକୁ ହଉଛି ପିକ୍ଚରାଇଜ କରୁଅଛ ବା ଭିଜୁଆଲାଇଜ କରୁଅଛ ଯୋଉଠି କଣ ଯେ ବ୍ଲୁ ପ୍ରିଣ୍ଟ ଆଉଟଲାଇନ ସ୍ପେସିଫିକ କଣ୍ଟେଣ୍ଟ ଅବଜେକ୍ଟିଭ ଟୁ ବି କଭର ଇନ ଏ ଟେଷ୍ଟ ensuring that comprehensive measure the intent construct ଯୋଉ ରହିଲା ହଉଛି କନଷ୍ଟ୍ରକ୍ଟ ଯୋଉ ରହିଛି ବା ଯୋଉ ଇଣ୍ଟେଣ୍ଟ ରହିଅଛି ତାକୁ ମେଜର କରିବା ପାଇଁ ଆମେ ବ୍ଲୁ ପ୍ରିଣ୍ଟ କରୁଅଛେ ବାଇ ଫଲୋଇଂ ବ୍ଲୁ ପ୍ରିଣ୍ଟ ଦ ଟେଷ୍ଟ କ୍ରିଏଟର ଇଜ ମୋର ଲାଇକଲି ଏକୁରେଟଲି ଏସେସ୍ ଦ ଟାର୍ଗେଟ କନଷ୍ଟ୍ରକ୍ଟ ଯୋଉ ଟାର୍ଗେଟ କନଷ୍ଟ୍ରକ୍ଟ ଅଛି ତାକୁ ଏସେସ୍ କରିବା ପାଇଁ ହଉଛି ବ୍ଲୁ ପ୍ରିଣ୍ଟ ବନଉଛି କିଏ ଯୋଉ ଫଲୋଅର୍ସ ବା କ୍ରିଏଟର which of the following is categorized as indirect influence of the teacher founder categorized ତ କୋଉଟା ହଉଛି ଗୋଟେ indirect influence ବୋଲି କହିବା ଦଶଟା ରହିଛି ଗୋଟେ ହଉଛି ଡାଇରେକ୍ଟ ଇନଡାଇରେକ୍ଟ ଟିଚର ଟକ୍ ଷ୍ଟୁଡେଣ୍ଟ ଆଣ୍ଡ ସାଇଲେନ୍ସ ଯୋଉଟା ଟିଚର ଟକ୍ ରେ ତମ ସାତଟା ଆସିବ ଷ୍ଟୁଡେଣ୍ଟ ଟକ୍ ର ହଉଛି ଟିଚର ଟକ୍ ର ହଉଛି ଛଅଟା ଷ୍ଟୁଡେଣ୍ଟ ଟକ୍ ର ହଉଛି ଦୁଇଟା ତିନିଟା ଦେନ୍ ହଉଛି ତୁମର ସାଇଲେନ୍ସ ହଉଛି ଗୋଟିଏ ଇଧର ଯୋଉ ଫାଣ୍ଡର ଇଣ୍ଟରାକ୍ସନ ଆନାଲିସିସ୍ କ୍ୟାଟେଗୋରାଇଜ ରହିଅଛି ଯୋଉଥିରେ ସେ କଣ କହିଅଛି ଗିଭିଂ ଡାଇରେକ୍ସନ କ୍ରିଟିସାଇଜିଂ ଆସ୍କ କ୍ୱେଶ୍ଚନ ଆଣ୍ଡ ଲେକ୍ଚରିଂ ତ କୋଉଟା ହବ ତୁମର ଯୋଉ ରହିଲା ହଉଛି ଇନଡାଇରେକ୍ଟ ରହୁଛି ଇନଡାଇରେକ୍ଟ ତ କଣ ହବ ଟିଚର ଟକ୍ ର ଇନଡାଇରେକ୍ଟ କୋଉଟା ହବ ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ୟା ରାଇଟ ଆନ୍ସର କଣ ହବ ଆସ୍କ କ୍ୱେଶ୍ଚନ ଟା ଯୋଉ ରହିଲା ହଉଛି ଇନଡାଇରେକ୍ଟ ଇନଫ୍ଲୁଏନ୍ସ ରୁ ଆସିବ ନାହିଁ ଏଇଟା ଗୋଟେ ହଉଛି ଡାଇରେକ୍ଟ ଇନଫ୍ଲୁଏନ୍ସ ବୋଲି ଆମେ କହିବା ଆସ୍କ କ୍ୱେଶ୍ଚନ ଯୋଉ ରହିଲା ହଉଛି 128 ନମ୍ବର which of the following sorry କହିଛି which of the following is categorized as indirect influence କୋଉଟା indirect influence ରୁ ଆସୁଅଛି ତ ଏଇଟା ଯୋଉ ରହିଲା ହଉଛି ask question ଟା ହଉଛି indirect influence giving direction ଟା ହଉଛି ତୁମର direct influence criticizing direct influence and lecturing also ହଉଛି direct influence ଯୋଉଟା ହେଲା ହଉଛି କାଣ୍ଡର ତାଙ୍କର ହଉଛି interaction analysis ର ଦେଇଥିଲେ ହଉଛି ବୁଝିପାଇଲ ଯୋଉଟା ତାଙ୍କର ହଉଛି interaction analysis ଯୋଉଟା ହେଲା ହଉଛି ତୁମର ଯୋଉ ରହିଲା ହଉଛି ତୁମର ହଉଛି ପାଞ୍ଚ ଦୁଇ ସାତଟା ହଁ ସାତଟା ହଉଛି ଟିଚର ଟକ୍ ଦୁଇଟା ହଉଛି ତୁମର ଷ୍ଟୁଡେଣ୍ଟ ଟକ୍ ଏଣ୍ଡ ହଉଛି ଗୋଟିଏ ହଉଛି ତୁମର ସାଇଲେନ୍ସ ଆଣ୍ଡ କନଫ୍ୟୁଜନ ଯୋଉଥିରେ ଇନଡାଇରେକ୍ଟ ଟକ୍ ରେ କଣ କହିଲେ ହଉଛି ଏସେପ୍ଟ ଫିଲିଂସ ଟିଚର ଟକ୍ କୁ ଟୁ ଟାଇପ ରେ ଡିଭାଇଡ କଲେ ଗୋଟେ ହଉଛି ଇନଡାଇରେକ୍ଟ ଟକ୍ ଆଉ ଗୋଟେ ହଉଛି ଡାଇରେକ୍ଟ ଟକ୍ ଯୋଉଥିରେ ଇନଡାଇରେକ୍ଟ ଟକ୍ ରେ ଆସୁଛି ଏସେପ୍ଟ ଫିଲିଂସ praise or encouragement accept the idea accept question and lecturing ତା ସହିତ କଣ ରହିଲା ହଉଛି ଡାଇରେକ୍ଟ ଟକ୍ ରେ କଣ ଆସୁଛି giving direction and criticizing ଯୋଉ ରହିଲା ହଉଛି giving direction and criticizing ଯୋଉ ରହିଲା ହଉଛି direct talk ହଉଛି direct talk ରେ ହଉଛି lecturing ହଁ lecturing giving direction and criticizing direct talk ରେ ଯୋଉ ରହିଲା ହଉଛି ତିନିଟା ତୁମର ସରି ଚାରିଟା ହଉଛି indirect assured feelings practice prize and encouragement accepting ideas and ask question ହଉଛି ତୁମର ହଉଛି indirect ଆଉ ଯୋଉ ରହିଲା ଡାଇରେକ୍ଟ ହଉଛି giving direction
क्रिटिसाइजिंग लेक्चरिंग तुमरो डायरेक्टर आसुची आउ स्टूडेंट ओकर रहला रेस्पॉन्स एंड पीपल इंटेंशन आउ साइलेंस एंड कन्फ्यूजन जो रहला 10 नंबर आसुची 10टा कैटेगरी देते মানে যে hypothesis formulation is part of the syntax of which of the following level of teaching जो hypothesis formulation ଆମେ କରୁଛେ ଗୋଟେ ପ୍ରୋବ୍ଲେମ ଟା ଟେଣ୍ଟାଟିଭଲି ସଲ୍ୟୁସନ ଯେତେବେଳେ କରୁଛେ hypothesis formulate କରୁଛେ ଏଟା ସବୁବେଳେ କୋଉଟା ଆସିବ ଟପ୍ ଲେଭେଲ ଆସିବ ନା ହାଇଏଷ୍ଟ ଲେଭେଲ ଅଫ ଟିଚିଂ କହିବା ନା ତ ହାଇଏଷ୍ଟ ଲେଭେଲ ଅଫ ଟିଚିଂ କୋଉଟା ଅଛି ତୁମର ରିଫ୍ଲେକ୍ଟିଭ ଲେଭେଲ ଅଫ ଟିଚିଂ ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର Bloom's approach to the taxonomy of educational objective are तो ब्लूम्स अप्रोच ର କୋଉ କୋଉ ଟେକ୍ସୋନୋମି ଆସୁଛି କଗ୍ନିଟିଭ ଏଫେକ୍ଟିଭ ଏଣ୍ଡ ସାଇକୋମୋଟର ତ ଏଇଟା ସବୁ ଗୁଡା ହବ ऑप्शन नंबर ए ऑप्शन नंबर बी होगा बहुत सी होगा ऑप्शन नंबर सी हो जाए राइट आंसर द स्ट्रैटेजी adopted in India for the universalization of elementary education तो universalization elementary education provide କରିବାର ମାନେ କଣ ରହୁଛି ସମସ୍ତଙ୍କୁ elementary education ଦବା ଯୋଉ ରହିଲା 6 ରୁ 14 ବର୍ଷ ଯୋଉ ପିଲାଙ୍କୁ ଅଛି ସମସ୍ତଙ୍କୁ free and compulsory education provide କରିବାର main role କଣ ହଉଛି universal enrollment ସମସ୍ତଙ୍କୁ ସ୍କୁଲରେ କେମିତି ଏନରୋଲ କରିବେ ସେଇଟା ମେନ୍ ରୋଲ ରହୁଛି ମେନ୍ ଷ୍ଟ୍ରାଟେଜି ତୁମର ରହୁଅଛି then ତାପରେ କଣ ହଉଛି which of the following service are not guidance service କୋଉଟା ଗୋଟେ guidance ର service ନୁହେଁ individual inventory service information service follow up service ହବ but federal service ଗୋଟେ guidance ର service ନୁହେଁ ଅପସନ ନମ୍ବର ସି ହବ ନାହିଁ term and examination is termed as end term ହବ ହଁ term and examination ଟା ଆମେ କଣ କହିବା ଯେତେବେଳେ end of the course ଯେତେବେଳେ ଆମେ exam କରୁଛେ ସବୁବେଳେ ତାକୁ ମୁଁ କଣ କହୁଛି ସमेटिव इvaluation ଗୋଟେ କୋର୍ସ ସରିଲା ବା ଗୋଟେ ପାଠ ସରିଲା ପରେ ଯେତେବେଳେ ଇଭାଲୁଏସନ କରୁଛେ ତାକୁ ସमेटिव इvaluation କୁହାଯିବ ଇଣ୍ଟରଭାଲ ସ୍କେଲ କଣ ରହୁଛି ତୁମର ଆର୍ବିଟରୀ ଜିରୋ ଇଣ୍ଟରଭାଲ ସ୍କେଲ ଟ୍ରୁ ଜିରୋ ହବ ନାହିଁ ଟ୍ରୁ ଜିରୋ ତୁମର କୋଉଟା ଅଛି ରେସିଓ ସ୍କେଲ ଟା ହଉଛି ତୁମର ଟ୍ରୁ ଜିରୋ ପଏଣ୍ଟ ଡାଇଭରଜେଣ୍ଟ ଥିଙ୍କିଂ ଇଜ ଏସୋସିଏଟେଡ ୱିଥ ଯୋଉ ଡାଇଭରଜେଣ୍ଟ ଥିଙ୍କିଂ ଟା କୋଉ ସହିତ ଏସୋସିଏଟେଡ ଅଛି କଣ୍ଟେଣ୍ଟ ପ୍ରଡକ୍ଟ ଅପରେସନ ଯୋଉଟା ଷ୍ଟ୍ରକ୍ଚର ଅଫ ଇଣ୍ଟେଲିଜେନ୍ସ ଗିଲଫୋର୍ଡ ଦ୍ୱାରା ଦିଆଯାଇଥିଲା ତ ଡାଇଭରଜେଣ୍ଟ ଥିଙ୍କିଂ ସବୁ ଗୁଡା ସହିତ ଏସୋସିଏଟେଡ ଅଛି ଅଲ୍ ଅଫ ଥ୍ରୀ ହବ ଦେନ୍ ହଉଛି an IQ score is 120 is consider ଗୋଟେ ପିଲାର IQ କେତେ ରହୁଛି 120 ରହୁଛି ତ ତାକୁ ଆମେ କୋଉ ଲେଭେଲରେ ରଖିବା ବୋଲି କହିବା ଭେରି ସୁପରିୟର ନା ଏଭରେଜ ନା ବିଲୋ ଏଭରେଜ ତ କୋଉଥିରେ ଆସିବ ପିଲାମାନେ କୋଉ ଗ୍ରୁପରେ ଆସିବ ତୁମର ଯୋଉ ରହିଲା ଅଛି ଭେରି ସୁପରିୟର ଗ୍ରୁପରେ ଆସିବ ଯୋଉଟାର ମୁଁ ଡାଇଗ୍ରାମ ବି ବନେଇ ଦେଇଛି ଯୋଉଟା ହେଲା 120 ରୁ 140 ହେଲେ ଭେରି ସୁପରିୟର ଇଣ୍ଟେଲିଜେନ୍ସ 110 ରୁ 120 ହେଲେ ସୁପରିୟର ଇଣ୍ଟେଲିଜେନ୍ସ 90 ରୁ 110 ହେଲେ ନର୍ମାଲ ଆଣ୍ଡ ଏଭରେଜ ଇଣ୍ଟେଲିଜେନ୍ସ 80 ରୁ 90 ହେଲେ ହଉଛି ତୁମର ଡଲନେସ ବା ରେୟାରଲି କ୍ଲାସିଫାଇଡ ଏଜ ଏ ଫିବୁଲ ମାଇଣ୍ଡନେସ ଯୋଉଟା ହଉଛି ପୁରା ହଉଛି ଖରାପ ଷ୍ଟୁଡେଣ୍ଟ ଯୋଉଟା ଡଲନେସ ଷ୍ଟୁଡେଣ୍ଟ ବୋଲି ଆମେ କହୁଛୁ 80 ରୁ 90 ହେଲେ ଏଇଟାକୁ ବି ଖାତାରେ ମେନସନ କରିଦିଅ କାହିଁକି ଏଠି 120 ରୁ ଦେଇଛି କେତେବେଳେ ତୁମର 90 ରୁ 110 ଆସେ କିମ୍ବା 100 ରୁ 120 ଭିତରେ ବି ଆସିପାରେ ତ ଏହାକୁ ଭଲସେ ମେନସନ କରି ରଖ ତୁମକୁ ହେଲ୍ପଫୁଲ ହବ ଦେନ୍ ତାପରେ କଣ ଯଦି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ୱାଜ ଲଞ୍ଚ ୱିଥ ଦ ଅବଜେକ୍ଟିଭ ଅଫ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଉ ରହିଲା ରାମସା କେବେ ଆସିଥିଲା ହଉଛି ପିଲାମାନେ 2009 ରେ ଆସିଥିଲା ତାହା ଉପରେ ଆସିଥିଲା ହଉଛି ତୁମର ସେକେଣ୍ଡାରୀ ଏଜୁକେସନ କୁ ଡେଭଲପ କରିବା ପାଇଁ ବା ସେକେଣ୍ଡାରୀ ଏଜୁକେସନ ର ଯୋଉ ପ୍ରୋବ୍ଲେମ ଅଛି ତାକୁ ହଉଛି ସେକେଣ୍ଡାରୀ ଏଜୁକେସନ ରିଲେଟେଡ କିଛି ରେକମେଣ୍ଡେଡ କରିବା ପାଇଁ ତୁମର ରାମସା ଆସିଥିଲା ତା ସହିତ କଣ ସେକେଣ୍ଡାରୀ ଏଜୁକେସନ ଫଣ୍ଡିଂ ଦେବା ପାଇଁ ତୁମର ରାମସା ତିଆରି କରାଯାଇଥିଲା ଏନହାନ୍ସ ଏସେସ୍ ଟୁ ସେକେଣ୍ଡାରୀ ଏଜୁକେସନ improve the quality of secondary education तो एटा बहुत सी हब ऑप्शन नंबर सी हब बहुत एंड भी हब ठीक अछि देन तापर कोन अछि find the correct logical order of observational learning process advocated by बांदुरा तो बांदुरा द्वारा जो रहले observational learning दिया तो correct logical order कोन हब फर्स्ट कोन कोइ आर एम जो ରହିଲା ହଉଛି attention retention reproduction ଆଉ motivational ତ କଣ ହବ attentional retentional productional reproductional ବା productional ଯାହାର ହଉଛି ହବ ତାପରେ ଦେନ ହଉଛି motivational ତ ରାଇଟ ଆନ୍ସର କଣ ହବ ଅପସନ ନମ୍ବର ଡି ହବ ଦେନ୍ ତାପରେ କଣ ହଉଛି who is the father of comparative education ତ comparative education ଯୋଉ ହଉଛି ତାଙ୍କର ଫାଦର କିଏ ମାର୍କ ଏଣ୍ଟୋନିଓ ଜୁଲିୟନ ହବ ଯୋଉ ରହିଲା ହଉଛି ଫାଦର ଅଫ comparative education କିଏ ହବ ମାର୍କ ଏଣ୍ଟୋନିଓ ଜୁଲିୟନ ହବ ଅପସନ ନମ୍ବର ଏ ହଉଛି यार ରାଇଟ ଆନ୍ସର ଅପସନ ନମ୍ବର ଏ ଦେନ୍ ତାପରେ କଣ ହଉଛି research undertaken to find solution of an immediate problem is ତ ଗୋଟେ ରିସର୍ଚ୍ଚ କରୁଛି ଯୋଉଟା କଣ କରୁଛି ସଲ୍ୟୁସନ ଫାଇଣ୍ଡ କରୁଛି ଗୋଟେ ଇମିଡିଏଟ ପ୍ରୋବ୍ଲେମ ର ସଲ୍ୟୁସନ ଯେତେବେଳେ ଫାଇଣ୍ଡ କରୁଛେ ଇମିଡିଏଟ ପ୍ରୋବ୍ଲେମ ଯେତେବେଳେ ସଲ୍ୟୁସନ ଆମେ ଫାଇଣ୍ଡ କରୁ ତାକୁ ସବୁବେଳେ ଆମେ କୋଉ ରିସର୍ଚ୍ଚ କରିବା ମନେ ରଖିବା ପିଲାମାନେ ମୁଁ କହିଥିଲି ତାକୁ ଆମେ କଣ କହିବା ଏକ୍ସନ ରିସର୍ଚ୍ଚ ବା ଯେତେବେଳେ ଥିଓରି ଗୋଟେ ରିସର୍ଚ୍ଚ ଡେଭଲପ କରୁଛେ ତାକୁ ଆମେ କଣ କହିବା ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ବା ବେସିକ ରିସର୍ଚ୍ଚ then the difference between a statistic and parameter is called as तो statistic और parameter का जो difference होता है ताको हमें कौन कहते हैं मतलब कौन कहते हैं statistic और parameter difference को कौन कहते हैं
नॉन रैंडम सैंपल ना मेजरमेंट एरर ना सैंपलिंग एरर कौन हो एटा राइट आंसर सैंपलिंग एरर मन रखो पैरामीटर और स्टैटिस्टिक्स जो डिफरेंस ताको सैंपलिंग एरर कहा जाउची व्हिच ऑफ द फॉलोइंग रिसर्च मेथड employs internal and external criticism to ensure authenticity and accuracy of advanced तो କୋଉ ରିସର୍ଚ୍ଚ ମେଥଡଟା ଆମେ ୟୁଜ କରୁଅଛେ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ କ୍ରିଟିସିଜମ ପ୍ରୋଭାଇଡ କରୁଛି ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ କ୍ରିଟିସିଜମ ସବୁବେଳେ କୋଉ ରିସର୍ଚ୍ଚର କଥା ରହିଛି ଇଣ୍ଟରନାଲ ଆଉ ଏକ୍ସଟର୍ନାଲ କ୍ରିଟିସିଜମ କଥା ଯଦି ଦଉଛି ସେଟା ସବୁବେଳେ ହଉଛି ତୁମର କ୍ୱାଲିଟେଟିଭ ରିସର୍ଚ୍ଚ ରହିଲା ଅଛି ହିଷ୍ଟୋରିକାଲ ମେଥଡ ର ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର which of the following is not characteristic of experimental method କୋଉଟା ଗୋଟେ experimental method ର characteristic ନୁହେଁ manipulation ଅଛି experimental method ର control ଅଛି observation and replication ଆସିବ but absence of treatment group ଅଛି experimental method ର ବା experimental research ର ଗୋଟେ ହଉଛି characteristic ନୁହେଁ option number D are right answer in which type of research conclusion cannot be generalized to other situation କୋଉ type ର research ର conclusion ଯୋଉ last ଯୋଉ conclusion ଟା find out କରୁଛେ ତାକୁ ଜେନାଲାଇଜ କରିପାରିବାନି ଆଉ ଗୋଟେ ରିସୋର୍ସ ସହିତ ବା ଅଦର ସିଚୁଏସନ ସହିତ ତ ଏଇଟା ସବୁବେଳେ ମନେ ରଖିବ କ୍ୱାଲିଟେଟିଭ ରିସର୍ଚ୍ଚ ଯୋଉ କ୍ୱାଲିଟେଟିଭ ରିସର୍ଚ୍ଚ ର କନକ୍ଲୁଜନ ଟା ଆମେ ଅନ୍ୟ ରିସର୍ଚ୍ଚ ସହିତ ଅନ୍ୟ ସିଚୁଏସନ ରେ ଜେନାଲାଇଜ କରିପାରିବା ନାହିଁ କାହିଁକି ହଉଛି ଏଇଟା ହଉଛି ଯୋଉ ଡାଟାଟା ଆମେ କଲେକ୍ଟ କରୁଛୁ ସେଟା ଗୋଟେ ଫେକ୍ ଡାଟା ରହୁଛି ଅନ୍ୟ ସହିତ ତାକୁ ରିଲେଟ କରିପାରିବା ନାହିଁ ବଟ୍ ଯୋଉ କ୍ୱାଣ୍ଟିଟେଟିଭ ରିସର୍ଚ୍ଚ କରୁଛେ ତାକୁ ଆମେ ଇଣ୍ଟରପ୍ରେଟ କରୁଛେ ଇଣ୍ଟରପ୍ରିଟେସନ କରିବା ଦ୍ୱାରା ହଉଛି ଅନ୍ୟ ରିସର୍ଚ୍ଚ ସହିତ ତାକୁ ଆମେ ଜେନାଲାଇଜ କରିପାରିବା ତ ହଉଛି ଯୋଉ ରହିଲା ସରି ହଁ କ୍ୟାନ୍ ନଟ୍ ବି ଜେନାଲାଇଜ ଯୋଉ ରହିଲା ଜେନାଲାଇଜ ଆମେ କରିପାରିବାନି ଜେନାଲାଇଜେସନ ଯୋଉଟା ରହିଲା ହଉଛି ଆମେ କ୍ୱାଣ୍ଟିଟେଟିଭ ରିସର୍ଚ୍ଚ ର କରୁଅଛେ ଆଉ ହଉଛି ଏଠି ଯୋଉ ରହିଲା କ୍ୱାଲିଟେଟିଭ ରିସର୍ଚ୍ଚ ରେ ଆମେ କଣ କରୁଛେ ଇଣ୍ଟରପ୍ରିଟେସନ ଆମେ କରୁଅଛେ କ୍ୱାଲିଟେଟିଭ ରିସର୍ଚ୍ଚ ରେ ତ ୟାର ରାଇଟ ଆନ୍ସର କଣ ହବ ଅପସନ ନମ୍ବର ଏ ହଉଛି ହିଷ୍ଟୋରିକାଲ ରିସର୍ଚ୍ଚ ଯୋଉ ହିଷ୍ଟୋରିକାଲ ରିସର୍ଚ୍ଚ ଟା ହଉଛି ଗୋଟେ କ୍ୱାଲିଟେଟିଭ ରିସର୍ଚ୍ଚ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ଡେସ୍କ୍ରିପଟିଭ ରିସର୍ଚ୍ଚ ଏସବୁ ଜିନିଷ ଗୁଡିକୁ ଆମେ ଜେନାଲାଇଜ କରିପାରିବା ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ଦ୍ୱାରା ଆମେ ଥିଓରି କ୍ରିଏଟ କରୁଛେ ସେ ଥିଓରିର ରେଜଲ୍ଟ ଟାକୁ ଅନ୍ୟ ଜାଗାରେ ମଧ୍ୟ ଆମେ ଜେନାଲାଇଜ କରୁଅଛେ ଦେନ୍ ହଉଛି ହ୍ୱାଟ ୱିଲ୍ ବି ଦ ଟି ସ୍କୋର କରସ୍ପଣ୍ଡିଂ ଟୁ ଜେଡ୍ ସ୍କୋର ଅଫ ଏ ଟୁ ତ କଣ କହିଲା ହଉଛି ଟି ସ୍କୋର ଫର୍ମୁଲା କଣ ପିଲାମାନେ 10z ମନେ ରଖ ଶୋର୍ଟ କ୍ୱେଶ୍ଚନ ଆସିବ 10z ପ୍ଲସ 50 ତ 10z ମିନ୍ସ କଣ ହଉଛି ଜେଡ୍ ତ ଜେଡ୍ କଣ କହିଲା ହଉଛି ଜେଡ୍ ର ଭ୍ୟାଲୁ କେତେ କହିଲା ହଉଛି 2 ଜେଡ୍ ର ଭ୍ୟାଲୁ 2 ତ ଏଠି ହଉଛି ଜେଡ୍ ର ଭ୍ୟାଲୁ କେତେ 10z ମିନ୍ସ 10 ଇଣ୍ଟୁ ଜେଡ୍ ଅଛି ନା ତ 10 ଇଣ୍ଟୁ 2 ପ୍ଲସ 50 ତ 10 ଦୁନେ କେତେ 20 50 ପ୍ଲସ 20 କେତେ ହେଲା 70 ତ 70 ହେଲା ତ या राइट आंसर कौन है 70 तो फॉर्मूला मन रखो 10z प्लस 50 तो तुम्हारे टी स्कोर जो काढिबार फॉर्मूला है 10z प्लस 50 then হচ্ছে if the value of two variables move in the same direction value of two variable যদি same direction ରେ move କରୁଛି ଗୋଟେ value ଏପଟେ ଯାଉ ଏଇପଟେ ଯାଉ ଏଇ direction ରେ ଯାଉଛି ଆଉ ଗୋଟେ value ର ବି variable ର value ଏଇପଟେ direction କରୁଛି ତ same direction ଯାଉଛି ନା ଯଦି ତଳ ଆଡକୁ ଧର ଯାଉ ତଳ ଆଡକୁ ଯାଉ ମାଇନସ ଆଡକୁ ଯାଉଛି ତ ଇଏ ବି ସେମ ଡିରେକ୍ସନ ଯାଉଛି ଯଦି ଗୋଟେ ଏମିତି ଯାଇଥାନ୍ତା ଆଉ ଗୋଟେ ଏମିତି ଯାଇଥାନ୍ତା ତ ସିଏ ଅଲଗା ଡିରେକ୍ସନ ଯାଉଛି ନା ଇଏ କହୁଛି ସେମ ଡିରେକ୍ସନ ଯାଉଛି ମାନେ ତାକୁ ଆମେ ସବୁବେଳେ କଣ କହିବା ଦି କୋରିଲେସନ ସେଟ୍ ବି ପଜିଟିଭ କୋରିଲେସନ ବୋଲି ଆମେ କହିବା ଦେନ୍ ହଉଛି ଦି ଭ୍ୟାଲୁ mean median mode coincide in the case of mean median mode କୋଉ କେସ ରେ coincide ହଉଛି ପଜିଟିଭଲି ସ୍କ୍ୟୁଡ ରେ ନା ନେଗେଟିଭ ସ୍କ୍ୟୁଡ ରେ ନା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ତ mean median mode ଗୋଟେ ରୋ ରେ କେତେବେଳେ ରହିବ ସବୁବେଳେ ହଉଛି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ରେ ରହିବ ପଜିଟିଭ ରେ ରହିବନି କି ନେଗେଟିଭ ରେ ରହିବ ନାହିଁ then which of the following components of pre-service teacher education program has greater scope in experimental learning for the people teacher तो कोटा उठे होची important components होची कहा ପାଇଁ pre-service teacher education program ପାଇଁ जोटा से उडे one type of experiment कोल तारो pre-service teacher training रे जोटा जो experiment ଟା helpful करो होची परवर्ती टाइम रे तारो जॉब क्षेत्र रे जोटी कोन होची pedagogy course through discussion foundation course through critical exposure reflective teaching based on the works of great thinker internship through school engagement तो कौन रोज जो internship କରୁଛନ୍ତି ପ୍ରି ସର୍ଭିସ ଟିଚର ଏଜୁକେସନ ପ୍ରୋଗ୍ରାମ ରେ କଣ ରହୁଛି ଯୋଉ ବିଏଡ ଷ୍ଟୁଡେଣ୍ଟ ବା ଏମଏଡ ଷ୍ଟୁଡେଣ୍ଟ internship ଯାଉଛନ୍ତି ସେ internship ଦ୍ୱାରା କଣ ହଉଛି ତାଙ୍କୁ ଗୋଟେ ଗ୍ରେଟର ସ୍କୋପ ମିଳୁଅଛି ସେଠି ତାଙ୍କର ଯୋଉ ରହିଲା ହଉଛି ଟିଚିଂ କେମିତି ପ୍ରୋଭାଇଡ କରାଯିବ ସେ ଜିନିଷଟା ସେମାନେ ଲର୍ନ କଲେ ୱାନ୍ ଟାଇପ ଅଫ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ ହେଲା ଆଉ ସେ ଏକ୍ସପେରିମେଣ୍ଟ ଟା ହେଲ୍ପ କରୁଛି ପରବର୍ତ୍ତୀ ଟାଇମରେ ସେମାନେ ଜବ ପାଉଛନ୍ତି ସେ କ୍ଷେତ୍ରରେ ହେଲ୍ପ କରୁଅଛି ଦେନ୍ କଣ କହୁଛି which of the following types of validity comes under criteria related validity କୋଉ types of validity ଟା ତୁମର ଆସୁଛି criteria related validity criteria related validity two types of validity ରହିଛି ମୁଁ ପଢେଇଥିଲି criteria related validity ଯୋଉ validity ଦେଖିନ ଯାଇକି ଆରାମସେ ଆମର ଷ୍ଟାଟିଷ୍ଟିକ ଆଉ ରିସର୍ଚ୍ଚ ରହୁଛି
ଭିଡିଓ ଦେଖିନିଅ, ପ୍ଲେ ଲିଷ୍ଟ ଅଛି, ଆରାମସେ ଦେଖିନିଅ, ଆରାମସେ ତୁମେ ବୁଝିପାରିବ। ତ କ୍ରାଇଟେରିଆ ରିଲେଟେଡ୍ କୋଉଟା ଆସିବ ତୁମର, ଗୋଟେ ହଉଛି କନକରେଣ୍ଟ ଭ୍ୟାଲିଡିଟି, ଆଉ ଗୋଟେ ହଉଛି ପ୍ରେଡିକ୍ଟିଭ ଭ୍ୟାଲିଡିଟି। ଯୋଉଟା ହଉଛି ପ୍ରେଜେଣ୍ଟ ସିଚୁଏସନ କୁ ଦେଖିକି ପ୍ରେଜେଣ୍ଟ ଟାକୁ ଷ୍ଟଡି କରୁଛି, ଆଉ ଫ୍ୟୁଚର ଓରିଏଣ୍ଟେଡ କୋଉଟା ରହୁଛି ତୁମର ପ୍ରେଡିକ୍ଟିଭ ଭ୍ୟାଲିଡିଟି। ପ୍ରେଡିକ୍ଟିଭ ଭ୍ୟାଲିଡିଟି ହଉଛି ଫ୍ୟୁଚର ଓରିଏଣ୍ଟେଡ, ପ୍ରେଜେଣ୍ଟ ଓରିଏଣ୍ଟେଡ କୋଉଟା ହଉଛି ତୁମର କନକରେଣ୍ଟ ଭ୍ୟାଲିଡିଟି। ଦିଟା ରହୁଛି। ଦେନ୍ କଣ ହଉଛି, which of the following test intends to measure the relative position of a child in a group। ଗୋଟେ ଚାଇଲ୍ଡ ର ରିଲେଟିଭ ପୋଜିସନ, ତାର ପୋଜିସନ ଦେଖିବା ମିନ୍ସ ହଉଛି ଗୋଟେ ଚାଇଲ୍ଡ ସହିତ ଆଉ ଗୋଟେ ଚାଇଲ୍ଡ ଆମେ କମ୍ପେୟାର କରୁଅଛି। ତ କମ୍ପାରିଜନ ଯେତେବେଳେ ଆସୁଅଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ତାର ପୋଜିସନ ଯେତେବେଳେ ଆମେ ଜଜ କରୁଛୁ, ସବୁବେଳେ କୋଉ ଟେଷ୍ଟ ହବ, ନର୍ମ ରେଫରେନ୍ସ ଟେଷ୍ଟ ହବ। ପ୍ରୋଫିସିଏନ୍ସି କଥା ଆସିଲେ ହଉଛି that is known as criteria reference test। ତ ଏହା ରାଇଟ ଆନ୍ସର ଅପସନ ନମ୍ବର ଏ। ହଉଛି which of the following mandated the introduction of continuous and comprehensive evaluation। ତ କୋଉ ପଲିସି କଣ କଲା, ମେଣ୍ଡେଟେଡ୍ କଲା ଏଇବେଠୁ ଆମେ କଣ୍ଟିନ୍ୟୁ ଭାବରେ ହଉଛି ସ୍କୁଲ ହଉ କଲେଜ ହଉ ସବୁ ଜାଗାରେ ଆମେ କଣ କରିବା, ସିସି କୁ ଲାଗୁ କରିବାର ଅଛି, କଣ୍ଟିନ୍ୟୁ ଆଣ୍ଡ କମ୍ପ୍ରିହେନ୍ସିଭ ଭାବରେ ଇଭାଲୁଏସନ କରିବାର ଅଛି। କୋଉ ପଲିସି ଆସିଲା, 1986 ପଲିସି କହିଥିଲା, ବଟ୍ ମେଣ୍ଡେଟେଡ୍ ଭାବରେ ଯୋଉ ରହିଲା ହଉଛି ମେଣ୍ଡେଟୋରୀ ଭାବରେ ମେନସନ କରିଥିଲା, ଯୋଉଟା ହେଲେ ବାଧ୍ୟତାମୂଳକ ଭାବେ ସ୍କୁଲ କଲେଜ ଲାଗୁ କଲା। କୋଉ ପଲିସି, ତୁମର ରାଇଟ ଟୁ ଏଜୁକେସନ ଆକ୍ଟ 2009, ଅପସନ ନମ୍ବର ବି ହବ। ଦେନ୍ ହଉଛି cost benefit analysis, means जो ରହିଲା ହଉଛି cost benefit analysis ର ମାନେ କଣ, finding out value for money, performance evaluation based on payment of loan, selling cost its at reasonable price, performance evaluation based benefit in relation to the input। ତ cost benefit ସବୁବେଳେ monetary ଉପରେ ଗୁରୁତ୍ୱ ଦଉଅଛି। ତ monetary କଥା ହେଲେ ସେ performance ଟା କଣ କଣ evaluation କଣ କରୁଛି, in relation to the input ଅନୁଯାୟୀ ଯୋଉ ରହିଲା ହଉଛି ତମର performance ଟା evaluation କରିବା। ତ ଏହା right answer ହଉଛି performance evaluation based on the benefits in relation to the input, ଯୋଉଟା monetary outcome ଉପରେ ତୁମର ଗୁରୁତ୍ୱ ଦଉଛ, ଯୋଉଟା cost benefit evaluation ଟା। ଦେନ୍ ତାପରେ କଣ ହଉଛି, which of the following is not source of educational finance। ତ ଏଜୁକେଶନାଲ ଫାଇନାନ୍ସ ର କୋଉଟା ସୋର୍ସ ନାହିଁ, ମାନେ ଏଜୁକେଶନାଲ ଇନଷ୍ଟିଟ୍ୟୁସନ କୁ ଫାଇନାନ୍ସିଂ କରୁଅଛି କୋଉ କୋଉ ସୋର୍ସ, ରିଲିଫ ଫଣ୍ଡ, ଲୋକାଲ ବଡିଜ ଫଣ୍ଡ, ଲୋକାଲ ବଡି ଫଣ୍ଡ ହବ, ଏଜୁକେଶନାଲ ସେସ୍ ହବ, ପବ୍ଲିକ ଫଣ୍ଡସ ହବ। ବଟ୍ ରିଲିଫ ଯୋଉ ରହିଛି, ରିଲିଫ ଯୋଉ ବନ୍ୟା ବାତ୍ୟାରେ ଯୋଉ ରିଲିଫ ମିଳୁଛି, ସେଟା ତୁମର ଏଜୁକେଶନ ଇନଷ୍ଟିଟ୍ୟୁସନ କାହିଁ ସେ ଫଣ୍ଡିଂ କରିବ, ଏଟା ହବନି, ଅପସନ ନମ୍ବର ଏ ହବନି। which of the following is not hardware component of educational technology। କୋଉଟା ଗୋଟେ ହାର୍ଡୱେयर କମ୍ପୋନେଣ୍ଟ ନୁହେଁ ଏଜୁକେଶନାଲ ଟେକ୍ନୋଲୋଜି। ମନିଟର ଟା ହାର୍ଡୱେର, ସିପିୟୁ ଟା ବି ହାର୍ଡୱେର, ଯୋଉଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ, କିବୋର୍ଡ ମାଉସ ଟା ବି ହାର୍ଡୱେର, ଯୋଉଟାକୁ ଆମେ ଫିଜିକାଲ ଅବଜେକ୍ଟ ଯୋଉଟାକୁ ଆମେ ଦେଖିପାରୁଛେ, ୟୁଜ କରିପାରୁଛେ, ଫିଲ୍ କରିପାରୁଛେ, that is also hardware, that ସେଗୁଡିକ ହାର୍ଡୱେର ନା। ବଟ୍ ପ୍ରିନ୍ସିପଲ ଅଫ ଟିଚିଂ ଟା ହାର୍ଡୱେର ନୁହେଁ କି, ସେଟା ଗୋଟେ କମ୍ପୋନେଣ୍ଟ ନୁହେଁ ବି, ଆମେ କମ୍ପ୍ୟୁଟରରେ ବୋଲି କହିବା, ସେଟା ଆମେ ଯୋଉ ରହିଲା ହଉଛି ସେଟା କମ୍ପୋନେଣ୍ଟ ନୁହେଁ। ଦେନ୍ ତାପରେ କଣ କହିଛି, which of the following is a component of communication process। communication process ର କୋଉଟା ଗୋଟେ component, encoding, medium transmission, decoding, all of the above। ମେସେଜ ଟାକୁ ଏନକୋଡ କରିବାର ଅଛି, ମେସେଜ ଟା କାହା ମାଧ୍ୟମରେ ପଠେଇବା ସେଟା ବି ହେଲ୍ପ ଦରକାର। ମୁହଁରେ କହିବ, ଭର୍ବାଲି କହିବ କି ନନ୍ ଭର୍ବାଲି କହିବ, ବା ଟେକ୍ନୋଲୋଜି ଗୁଡିକ ୟୁଜ କରି ମେସେଜ ଟା ସେୟାର କରିବ। ତା ସହିତ ଯାହା ପାଖରେ ପହଞ୍ଚିବ ସିଏ ରିସିଭ କରି ଡିକୋଡ କରି ତୁମର ମେସେଜ ର ଆନ୍ସର ବି ମଧ୍ୟ ପ୍ରୋଭାଇଡ କରୁଥିବ। ସବୁ ଗୁଡା ଆସିବ କମ୍ୟୁନିକେସନ, ଅଲ୍ ଅଫ ଦ ଏବଭ ହବ। ଦେନ୍ କଣ କହୁଛି, in which type of leadership do leader postpone decision whenever possible and avoid making decision themselves। ତ କଣ ହଉଛି, କୋଉ ଟାଇପ ଅଫ ଲିଡରସିପ ର ଲିଡର ପୋଷ୍ଟପୋନ କରିପାରିବ ତାର ଡିସିସନ ଟାକୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବ, ଆଉ କଣ କରିବ ସେ ଯୋଉ ରହିଲା ହଉଛି ଏଭଏଡ କରିବ, ଯୋଉ ରହିଲା ସମସ୍ତେ ଡିସିସନ ନଉଥିଲେ ମିଶିକି ସେଟାକୁ ସିଏ ମଧ୍ୟ ଏଭଏଡ କରିବ। ଅପସନ ଏ ହଉଛି ଅଟୋକ୍ରେଟିକ ଲିଡରସିପ, ଅପସନ ବି ହଉଛି ଡେମୋକ୍ରେଟିକ ଲିଡରସିପ, ଅପସନ ସି ହଉଛି ଲେଜିଫାୟାର ଲିଡରସିପ, ଅପସନ ଡି ହଉଛି ଇଜି ଗୋଇଂ ଲିଡରସିପ। ତ ୟାର ରାଇଟ ଆନ୍ସର କଣ ହବ, ଲେଜିଫାୟାର ଲିଡରସିପ ହବ। ଅପସନ ସି ହଉଛି ୟାର ରାଇଟ ଆନ୍ସର, ଯୋଉଥିରେ କଣ କରୁଛି, ଲିଡର କଣ କରୁଛି, ଟେକ୍ସ ହ୍ୟାଣ୍ଡସ ଅଫ ଅପ୍ରୋଚ, postpone a decision and allowing team member to make decision on their own। ସେ କଣ କରିବ, ଏଇଟା ଗୋଟେ hands on approach ରହୁଛି, ଯୋଉଠି ତାର decision ଟାକୁ ସେ postpone କରିପାରିବ, ଆଉ ଯୋଉ ଟିମ୍ ମେମ୍ବର ଅଛନ୍ତି ସେମାନଙ୍କୁ ଏଲାଉ ବି ମଧ୍ୟ କରିବେ, ତାଙ୍କର decision ସେମାନେ ନିଜେ ନେଇପାରିବେ। The leader avoiding direct action or marking decision whenever possible। ଯୋଉ direct action, direct marking ଅଛି ତାକୁ avoid କରିବ କିଏ, ତୁମର leader। ଦେନ୍ କଣ କହୁଛି, which of the following is not correct statement। କୋଉଟା ଗୋଟେ correct statement ନୁହେଁ, correct statement ନୁହେଁ। A test can be reliable without being valid। ଏ ପୁରା ଭୁଲ। A test can valid without being reliable ହେଇପାରେ। A test cannot be valid without being reliable। valid ହେଇପାରିବ, ତାର reliable ହବ ନାହିଁ। ରିଲାଏବୁଲ ବିନା ସେ ଭ୍ୟାଲିଡ ହେଇପାରିବ। ଏ ଟେଷ୍ଟ କ୍ୟାନ୍ ବି ରିଲାଏବୁଲ ଆଣ୍ଡ ଭ୍ୟାଲିଡ ବୋଥ। ସବୁ ଟେଷ୍ଟ ରିଲାଏବୁଲ କି ଭ୍ୟାଲିଡ ହବ ନାହିଁ। ଏ ଟେଷ୍ଟ କ୍ୟାନ୍ ବି ଭ୍ୟାଲିଡ ୱିଦାଉଟ୍ ବିଙ୍ଗ ରିଲାଏବୁଲ, ଯୋଉଟା ଅଛି ଅପସନ ନମ୍ବର ଡି। ଗୋଟେ ଟେଷ୍ଟ ଟା ଭ୍ୟାଲିଡ ହବ, ଯଦି ସେ ରିଲାଏବୁଲ ହେଉନାହିଁ ମେ ବି ସେଟା ଭ୍ୟାଲିଡ ହେଇପାରିବ। ତ ସବୁବେଳେ ମାନେ ଏ ଟେଷ୍ଟ
ये टेस्ट टा तो जो वैलिड टेस्ट टा सब रिलायबल हम आ रिलायबल टेस्ट टा वैलिड हो पारिबो ना आ विदाउट रिलायबल गोटे टेस्ट मध्य वैलिड हो पारिबो बुझिचो कंप्लेन होची which of the following tests can be used examine the difference in achievement of boys and girls କୋଉ test ଆମେ ୟୁଜ କରୁଅଛେ difference ଦେଖିବା ପାଇଁ ଦୁଇଟା ଗ୍ରୁପ ର boys and girls difference ଦେଖିବା ପାଇଁ ଯୋଉଟା ସବୁବେଳେ ହଉଛି ତୁମର କୋଉ test ଦୁଇଟା ଟୁ ଭେରିଏବଲ ରହୁଛି ଦୁଇଟା ଭେରିଏବଲ ର difference ଦେଖୁଛ that is also known as t test ଟୁ more than ଟୁ ଯେତେବେଳେ ଆସୁଛି ତୁମେ ANOVA ୟୁଜ କରୁଛ ଆଉ chi square ଯୋଉଟା ଅଛି ତୁମର ଇନଫରମେସନ inferential statistics chi square ହଉଛି group of people ଯୋଉ ରହିଲା ଅଛି chi square ରହିଲା group of variable ଯୋଉ ରହୁଛି chi square ୟୁଜ କରୁଅଛ then ହଉଛି in objective type of test each of its item objective type of test item ଗୁଡିକ କେମିତି ରହିବ is based on specific objective of learning can be scored uniquely is always multiple choice ସବୁବେଳେ କଣ multiple choice ହବ it started very precisely ସବୁବେଳେ precisely started ହବ ନାହିଁ it based on specific object of ନାହିଁ ଇଏ ସବୁବେଳେ କଣ ଅଛି ତାର ସ୍କୋର ଗୁଡିକ ଯୋଉ ରହିଲା ଅଛି ୟୁନିକ୍ ରହିବ ପ୍ରତ୍ୟେକର ସ୍କୋର ଅଲଗା ଅଲଗା ରହିବ ଟେଷ୍ଟ ରହୁଛି each item ର ଯୋଉ ରହିଲା ଅଛି ସ୍କୋର ଗୁଡିକ ଅଲଗା ଅଲଗା ରହିବ ତ ଏଇଟା ରହିଲା ଅଛି ଡିଟେଲ୍ସ 80ଟା କ୍ୱେଶ୍ଚନ ଯଦି ଭିଡିଓଟି ଭଲ ଲାଗିଛି ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବ ଯଦି ଡାଉଟ କିଛି ଅଛି ମତେ ଆରାମସେ କମେଣ୍ଟ ସେକ୍ସନରେ ପଚାରି ପାରିବ ଆଉ ଯଦି ଏଇଟା 2 ନମ୍ବର କ୍ଲାସ ସରିଲା ୟା ପରେ ଆଉ ଗୋଟେ ମକ୍ସ କ୍ଲାସ ରହିବ ଯୋଉଟା ହେଲା ତୁମର ଏକ୍ସାମ ର ପ୍ରିଭିୟସ ଦିନ ମୁଁ ଦେବି ଯୋଉଟା ତୁମକୁ ବହୁତ ମାତ୍ରାରେ ହେଲ୍ପଫୁଲ କରିବ ନିହାତି ଦେଖିକି ଯିବ ତ ସାଙ୍ଗକୁ ନିହାତି ସେୟାର କରିକି ଯିବ ଏକ୍ସାମ ରେ କିଛି ନା କିଛି ଏଇ ରିଲେଟେଡ ସେମ ରିଲେଟେଡ କ୍ୱେଶ୍ଚନ ପାଇ ଯୋଉ ମୁଁ 100% ଗ୍ୟାରେଣ୍ଟି ଦଉଛି ଥ୍ୟାଙ୍କ ୟୁ ସୋ ମଚ୍